ଆପଣ ଦେଖୁଛନ୍ତି ଇଟିଭି ନ୍ୟୁଜ୍ ଓଡ଼ିଆ, ଖବର ହିଁ ଜୀବନ। नमस्कार संडे डिबेट को आपन को स्वागत करुछि मु दुर्गा आशीष। आज वितर्क करबानी, आज एक संवेदनशील प्रसंग रे आलोचना करबा, तार निर्जास बाहर करिया पई चेष्टा करबा, आ काहे के एबली घटना घटुछि से नै आलोचना करबा। आज जहां प्रसंग अछि से प्रसंग विषय रे मु आपन को सम्यक सूचना देबा पई चाहुछि। घटना हेउछि जणे युवक फेसबुक रे लाइव करुछंती, तांका मनर कथा कहउछंती, किछि अभिजोग आनुछंती, आ तापर आत्महत्या करुछंती, दाई करुछंती तांका पत्नी को। पत्नी भी तार उत्तर रखुछंती, अभियोग आणुछंती एवं दायी करुछंती किछि ठकामी को, जहाँ भितर आउ जणकर आविर्भाव भी घटू, जहाँ को एथिले भी इनवॉल्व करा जाउछि। किंतु एठी आमे प्रश्न पचारुनु, आमे एठी किए दायी नुह से नहीं प्रश्न नुह। प्रश्न हेउछि एमती घटना घटुछि काहेकि सोशल मीडिया रे जो भली भावे एभली घटना सामना को आसुछि एवं तापर लाइफ पर आत्महत्या करुछंती, जहाँ गोटे चिंताजनक स्थिति वर्तमान सृष्टि करिछि। ए तमाम प्रश्न सामना को आसुछि, ए घटना को किभली रोका जाय परिवत से संपर्क रे आलोचना करबा। आज जहाँ हम संडे डिबेट रो टॉपिक अछि विश्वास रे विष। आमे क्वेश्चन उठाउछु विश्वास रे विष, प्रकृत रे विश्वास रे किए विष दैछि, ए जो सामाजिक समस्या देखा दैछि एथिपाई दायी किए। आमर जहाँ प्रश्न अछि विश्वासघातकतार शेष रास्ता कौन, आत्महत्या कि से युवक जन आत्महत्या करथिले, जनक जीवन जाइछि, प्रश्न उठाई छु आमे, जहाँ उत्तर आपण दे परिबे हां आउ नाही रे। सोशल मीडिया रे, व्हाट्सएप रे, आम फेसबुक पेज रे, आम व्हाट्सएप नंबर हेउछि 7037730192। आउ थरे कहि रखुछि, जहाँ आमे प्रश्न करथिलु सोशल मीडिया रे विश्वासघातकतार शेष रास्ता आत्महत्या कि, आपण जवाब दियंतु, उत्तर दियंतु हां कि नाही रे। आम व्हाट्सएप नंबर हेउछि 7037730192। आपण आपण को उत्तर देखि परिबे ডিবেটর শেষে কোণ আসছি যাব, আমি সে আপনার জনাইব। কিন্তু সবুঠ বড় কথা হচ্ছে পুরা ঘটনাক্রম কোণ লা সে সম্পর্কে আসুন যা পুরী সেটার অনেক আমার প্রতিনিধি অক্ষয় মিশ্র, সে পুরা ঘটনা সম্পর্কে আপনার বর্ণনা করবে। অক্ষয়। ହଁ ଦେଖନ୍ତୁ, ପୁରୀ ଜିଲ୍ଲା ଗଡ଼ଭିଙ୍ଗୁରା ଗ୍ରାମର ଶାନ୍ତନୁ ପାତ୍ର ଯେତେବେଳେ ଆତ୍ମହତ୍ୟା କଲେ, ତା ପୂର୍ବରୁ ଫେସବୁକ୍ରେ ଯାହା ବୟାନ ଦେଇଥିଲେ ତାହାକୁ ତାଙ୍କ ସ୍ତ୍ରୀ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ କହିବା କଥା ଶାନ୍ତନୁ ମିଛ କହିଛନ୍ତି। ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ତାଙ୍କ ପ୍ରେମିକ ଯାହା କୁହାଯାଉଛି ଅମରେଶକୁ ମଧ୍ୟ ଅଟକ ରଖାଯାଇଛି ଏବଂ ସମସ୍ତଙ୍କୁ ଗତକାଲି ଏସ୍ପି ଜେରା କରିଥିଲେ ଏବଂ ଆଜି ମଧ୍ୟ ଜେରା କରାଯାଇଛି ଏବଂ ଏ ଘଟଣାର ସବିଶେଷ ବିବରଣୀ ଏସ୍ପି ଦେବେ ବୋଲି କହିଛନ୍ତି। କିନ୍ତୁ ଗୋଟିଏ ପଟେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି କି କାହିଁକି ଶାନ୍ତନୁ ଆତ୍ମହତ୍ୟା କଲେ, ଯଦି ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ତେଣୁ ତା'ର ଅନେକ ବାଟ ଥିଲା। ତେବେ ଏ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ କାହିଁକି ଶାନ୍ତନୁ ଆତ୍ମହତ୍ୟା କଲେ, ଏବଂ ଯଦି ବିବାହ କରିଥିଲେ, ଯଦି ବିବାହରେ କିଛି ଦ୍ୱନ୍ଦ୍ୱ ଥିଲା ତେବେ ସେ ଡିଭୋର୍ସ ଦେଇପାରିଥାନ୍ତେ, ଅନେକ ପ୍ରସଙ୍ଗ ଆସୁଛି। ଏବଂ ଅନ୍ୟପଟେ ସେମାନେ ମଧ୍ୟ ପୋଲିସ ଥାନାକୁ ଯାଇଥିଲେ ଏଫଆଇଆର୍ ଦେବା ପାଇଁ, ଯାହା ଶାନ୍ତନୁଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି। କିନ୍ତୁ ଏଫଆଇଆର୍ ଦେଲା ପରେ ପୋଲିସ ମଧ୍ୟ ପଦକ୍ଷେପ ନେଇପାରିଥାନ୍ତା, ଏବଂ ଯଦି ଅମରେଶଙ୍କର ଏଥିରେ ଦୋଷ ରହିଛି, କାରଣ ଅମରେଶ ଯଦି ସୋସିଆଲ ମିଡ଼ିଆରେ ତାଙ୍କ ପାଖକୁ ଅନେକ ଫଟୋ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ତେବେ ତାଙ୍କ ଉପରେ ମଧ୍ୟ ଆକ୍ସନ ନେଇଯାଇପାରିଥାନ୍ତା। ଏଭଳି ଅନେକ କଥା ସମସ୍ତଙ୍କ ମନରେ ଆସୁଛି। ନିହାତି ଯାହା ଥିଲେ ଆପଣ ଦେଖିପାରୁଥିଲେ ବିଶ୍ୱାସରେ ବିଷ, ଯେଉଁଭଳି ଭାବେ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବେ ପୁରୀରେ ଯେଉଁ ଘଟଣା ଘଟିଲା, ଜଣେ ଫେସବୁକ୍ରେ ଲାଇଭ୍ କରୁଛନ୍ତି, ତାଙ୍କ କଥା କହୁଛନ୍ତି, ତାଙ୍କ ମନର କଥା କହୁଛନ୍ତି, ତାଙ୍କ ପାରିବାରିକ କଳହର କଥା କହୁଛନ୍ତି, ଏବଂ ତାପରେ ଆତ୍ମହତ୍ୟା କରୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଇଭେନ୍ ବିଭିନ୍ନ ଯେଉଁ ଦୁଇ ଜଣ ଥିଲେ, ଯେଉଁ ମହିଳା ଥିଲେ, ତାଙ୍କୁ ବି ପଚରା ଉଚରା କରିଛି ପୋଲିସ, ତାଙ୍କର ଯାହା କୁହାଯାଉଛି, ତାଙ୍କ ସହିତ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ ତାଙ୍କୁ ବି ପଚରା ଉଚରା କରାଯାଉଛି। ପୁରା ଥାନାରେ ଆଜି ତାଙ୍କୁ ଅଟକ ରଖାଯାଇଥିଲା, ଏସ୍ପି ବି ପ୍ରେସ୍ ମିଟ୍ କରିଛନ୍ତି, ଖୋଳତାଡ଼ ଚାଲିଛି ତଦନ୍ତର, ଏଥିପାଇଁ ଦାୟୀ କିଏ ସେ ନେଇ ମଧ୍ୟ ଜୋର ତଦନ୍ତ ଚାଲିଛି। ପୁରା ଘଟଣା ବର୍ତ୍ତମାନ ରହସ୍ୟ ଘେରରେ ଅଛି, ପ୍ରକୃତରେ ଦାୟୀ କିଏ ଯେତିକି ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ଯେଉଁ ସାମାଜିକ ସମସ୍ୟା ସୃଷ୍ଟି ହୋଇଛି, ବିଭିନ୍ନ ସୋସିଆଲ ସାଇଟ୍ କଥା କୁହନ୍ତୁ କିମ୍ବା ଆତ୍ମହତ୍ୟା ଭଳି ଯେଉଁଭଳି ଚରମ ପଦକ୍ଷେପ ନିଆଗଲା, ତାକୁ ବି ନେଇ ପ୍ରଶ୍ନ ଉଠୁଛି, କାରଣ ଆତ୍ମହତ୍ୟା କ'ଣ ଶେଷ ରାସ୍ତା ଥିଲା କି। ଡିବେଟ୍କୁ ଫେରିବା, ଆଜି ଯାହା ଆମ ସଣ୍ଡେ ଡିବେଟ୍ର ଟପିକ୍ ଅଛି ବିଶ୍ୱାସରେ ବିଷ। ଯେଉଁମାନେ ଅଛନ୍ତି ପ୍ୟାନେଲରେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ଡାକ୍ତର ରତିରଞ୍ଜନ ସେଠୀ, ଡାକ୍ତର ରତିରଞ୍ଜନ ସେଠୀ ହେଉଛନ୍ତି ମନୋଚିକିତ୍ସକ, ତାଙ୍କ ପାଖରେ ବସିଛନ୍ତି ଜଣାଶୁଣା ସମାଜସେ ବିଶିଷ୍ଟ ଶ୍ରୀମତୀ ନମ୍ରତା ଚଢ଼ା, ଆପଣ ଦୁଇଜଣଙ୍କୁ ସ୍ୱାଗତ କରୁଛି। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଆଇନଜୀବୀ ମୁକେଶ ତ୍ରିପାଠୀ। ମ୍ୟାଡ଼ାମ ନମ୍ରତା ଚଢ଼ା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ସୋସିଆଲ ମିଡ଼ିଆରେ ଆପଣ ନିଶ୍ଚୟ ଦେଖିଥିବେ, କାରଣ ଆପଣ ନାରୀଙ୍କ ପାଇଁ ହେଉ ବିଭିନ୍ନ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଫେସବୁକ୍ରେ ଗୋଟେ ଜଣେ ଯୁବକ ମେସେଜ ଦେଉଛନ୍ତି, ତାପରେ ଆତ୍ମହତ୍ୟା କରୁଛନ୍ତି,
ଯେତେବେଳେ ଆପଣ ଏ ଘଟଣା ଜାଣିଲେ ଆପଣଙ୍କ ମନକୁ କଣ ସବୁ ପ୍ରଶ୍ନ ଆସିଲା, କିଭଳି ଆପଣ ପ୍ରତିକ୍ରିୟା ପ୍ରକାଶ କଲେ? ନା, ପ୍ରଥମ କଥା ଏଇଟା ପ୍ରଥମ କେସ୍ ନୁହେଁ ଏମିତି ସୁସାଇଡ଼ର। ସୋସିଆଲ ମିଡ଼ିଆରେ ବିଦେଶରେ ଏଇସବୁ ଜିନିଷ ହଉଥିଲା, ଆମେ ଶୁଣିବାକୁ ପାଉଥିଲୁ ବହୁତ ସମୟ ହ୍ୱାଟ୍ସଆପ୍ରେ କିମ୍ବା କୌଣସି ଲିଙ୍କ ଦେଇକି ଆମ ପାଖକୁ ଖବର ଆସେ, ଅମୁକ ଜାଗାରେ ଝିଅମାନେ ସୁସାଇଡ଼ କରୁଛନ୍ତି କିମ୍ବା ପୁଅମାନେ ସୁସାଇଡ଼ କରୁଛନ୍ତି, ଏବଂ ତାର କ୍ଲିପିଂ ସେମାନେ ରେକର୍ଡିଂ କରିକି ସୁସାଇଡ଼ କରନ୍ତି। ଏଇଟା ଏଇଟା ବୋଧେ ଏଇ 5 ବର୍ଷ ହେଲା ଏଇ ପ୍ରକାର ଚଳନି ସୋସିଆଲ ମିଡ଼ିଆରେ ଆରମ୍ଭ ହେଇଛି। ଇଣ୍ଡିଆରେ ଏଇଟା ଆମେ ବହୁତ କମ୍ ଦେଖିବାକୁ ପାଉଥିଲୁ, ବିଦେଶରେ ଏଇଟା ବହୁତ ଥିଲା, ଇଟ୍ ୱାଜ୍ ଭେରି ଇନ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ ଏବଂ ସକିଂ ଜିନିଷ ହେଲା, ଓଡ଼ିଶାରେ ଏପରି ଜିନିଷଟା ଦେଖିବା ପରେ ମାନେ ମନକୁ ବହୁତ ଖରାପ ଲାଗିଲା। ଗୋଟେ ରିଏଲାଇଜେସନ୍ ହେଲା ଯେ ଏଇଟା ଗୋଟେ ସଂକ୍ରାମକ ରୋଗ ଯେଉଁଟା ଆମେ ସବୁବେଳେ ଚାହୁଁ କପି କରିବା ପାଇଁ। ପୂର୍ବରେ ଆମ ପାଖରେ ସୋସିଆଲ ମିଡ଼ିଆ ନଥିଲା, ସୋସିଆଲ ମିଡ଼ିଆ ପରି କୌଣସି ଜିନିଷ ବି ନଥିଲା ଯେ ଆପଣ ଟିଭିରେ ଲାଇଭ ଟେଲିକାଷ୍ଟ କରିକି ଇଏ କରିବେ। ସେ ସମୟ ବି ଲୋକମାନେ ଏଇ ପ୍ରକାର ପଦ୍ଧତି ବ୍ୟବହାର କରୁଥିଲେ, ବହୁତ ଲୋକ ରେକର୍ଡିଂ କରିକି ଯେ ମୁଁ ମରିବାକୁ ଚାହୁଁଛି ଇଏ କରୁଛି, ଏବଂ ସେମାନେ ରେକର୍ଡିଂ କରିକି ରଖିକି ବି ପଠାଉଥିଲେ। ବହୁତ ଲୋକ ଚିଠି ମାଧ୍ୟମରେ ଠିକ ମରିବା ପୂର୍ବରୁ ଗୋଟେ ଚିଠି ଲେଖୁଥିଲେ, ଲେଟର ଲେଖିକି ଯେ ମୋତେ ମୋ ପରିବାର ଲୋକ ମୋତେ ନିର୍ଯାତନା ଦେଉଛନ୍ତି, ଏକ୍ସ ୱାଇ ଜେଡ୍ ହ୍ୱାଟ୍ ଏଭର୍ ଦ ରିଜନ୍ସ, ୱେଦର ଇଟ୍ ଇଜ୍ ଅ ଫିନାନ୍ସିଆଲ ରିଜନ୍ ଅର୍ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅର୍ ହ୍ୱାଟ ଏଭର, ତ ସେମାନେ ଲେଖିକି ଚିଠି ମାଧ୍ୟମରେ ଜଣାଉଥିଲେ। ତ ଲୋକଙ୍କର ଗୋଟେ ସାଇକୋଲୋଜି ଥାଏ, ଯେତେବେଳେ ସେମାନେ ବହୁତ କଷ୍ଟ ପାଆନ୍ତି ସେମାନେ ଚାହାନ୍ତି ତାଙ୍କ ମନ କଥାଟା, ବହୁତ ଲୋକ ନିରବ ହେଇକି ଚୁପଚାପ ଆତ୍ମହତ୍ୟା କରିଦିଅନ୍ତି, ବହୁତ ଲୋକ ଚାହାନ୍ତି ନା ମୋର ମାନେ ମୋର ଯୋଉ କଷ୍ଟ ପାଇଁ ଯେ ଦାୟୀ କିମ୍ବା ଯାହାକୁ ସେ ଦାୟୀ ଭାବନ୍ତି ତାଙ୍କୁ ସେ ମୁଁ ଦୁନିଆ ସାମ୍ନାରେ ତାକୁ ଆଣିବି, ଏବଂ ସେଇ ଘଟଣାକୁ ଯେକୌଣସି ମାଧ୍ୟମ ତାଙ୍କ ପାଖରେ ଯୋଉ ମାଧ୍ୟମଟା ଥାଏ, ସେ ଯଦି ପୁରାତନ ଯୁଗରେ ସେ ଚିଠି ଲେଖିକି ଜଣାଉଥିଲେ, ତାପରେ ରେକର୍ଡିଂ ଆସିଲା ଭଏସ୍ ରେକର୍ଡିଂ, ଏବେ ତ ପୁରା ଲାଇଭରେ କରିବାକୁ ଆରମ୍ଭ କରିଦେଇଛନ୍ତି ବିକଜ୍ ଅଫ୍ ଦ ଟେକ୍ନୋଲୋଜି। କିନ୍ତୁ ଏଇଟା ମଣିଷର ସବୁବେଳେ ଥାଏ, କିଛି ଜଣ ଲୋକ ନିରବ ହେଇକି ସବୁ ଅତ୍ୟାଚାର ସହିଯାଆନ୍ତି, ଆତ୍ମହତ୍ୟା କରନ୍ତି କିମ୍ବା ପୁରା ଚୁପ୍ ହେଇଯାଆନ୍ତି। ବହୁତ ଲୋକ ନା ଯଦି ମୁଁ ମରିବାକୁ ଯାଉଛି ତାହେଲେ ମୁଁ ତାର ବିଷୟରେ ଯେଉଁମାନେ ୟା ପାଇଁ ଦାୟୀ ତାଙ୍କୁ ନିଶ୍ଚିତ ସେଇ ଯୋଉ ଗୋଟେ ରିଭେଞ୍ଜଫୁଲ ଥାଏ ସେଇଟାକୁ ଧରିକି ସେମାନେ ଲେଖିକି ଯାଆନ୍ତି। କିନ୍ତୁ ଆଉ ଗୋଟେ ମୁଁ କଥା ଏଇଠି କହିବାକୁ ଚାହୁଁଛି, ଆପଣ ଯଦି ଯେତେ ସବୁ ସିନେମା ଦେଖିବେ, ଆଇ ଥିଙ୍କ ୟୋର ଡକ୍ଟର ୱିଲ୍ ଏଗ୍ରି ୱିଥ୍ ମି, ଆପଣ ସିନେମା ଦେଖନ୍ତୁ ହିନ୍ଦୀ ସିନେମା ଆଉ ଯେକୌଣସି ଓଡ଼ିଆ ସିନେମା ବି, ଶୋଲେ ଯଦି ଫିଲ୍ମ ଦେଖିଥିବେ, ଧର୍ମେନ୍ଦ୍ର ପାଣି ଟାଙ୍କି ଉପରେ ଉଠିଥିଲା ଏବଂ ସେ ମଦ ପିଇକି, ଇଟ୍ ୱାଜ୍ ଅ କ୍ଲାସିକ, ମାନେ ଏଇ ସିନ୍ ଯେତେବେଳେ ବି କୋଉ ପ୍ରେମିକ କିମ୍ବା କୌଣସି କମେଡି ସିନ୍ ହୁଏ, କୌଣସି ଲଭ୍ ଆଫେୟର୍ସ ହୁଏ, ଏଭ୍ରିବଡି ରିମେମ୍ବର ଧର୍ମେନ୍ଦ୍ର ଫର୍ ଦାଟ୍ ସିନ୍ ଓନ୍ଲି, ଯେ ମୁଁ ତଳକୁ ଆସିବିନି, ମୁଁ ମରିଯିବି ଯଦି ମୋ ସେ ଝିଅ ସାଙ୍ଗରେ ବିବାହ ନ ହବ। ତ ସମଟାଇମ୍ ଡାଇରେକ୍ଟଲି ଅର୍ ଇନ୍ଡାଇରେକ୍ଟଲି, ଇଣ୍ଟେନ୍ସନାଲି ଅର୍ ଇଣ୍ଟେନ୍ସନାଲି, ୱି ଅଲ୍ସୋ ପ୍ରମୋଟ୍ ଦିସ୍ କାଇଣ୍ଡ ଅଫ୍ ଥିଙ୍ଗ୍ ଇନ୍ ଆର୍ ସୋସାଇଟି, ଯେ ସୁସାଇଡ୍ କରିବାର ଧମକ ଦଉଛନ୍ତି, ତାପରେ ତାର କଥାଟା ଶୁଣାଗଲା, ତାପରେ ସେ ତଳକୁ ଆସିଲା, ସେ ମଦ ନିଶାରେ ଥିଲା, ହ୍ୱାଟ୍ ଏଭର୍ ଇଟ୍ ଇଟ୍ ୱାଜ୍ ଅ ଗୋଟେ ମାନେ ଭେରି ସକ୍ସେସଫୁଲ ମୁଭି, କିନ୍ତୁ ସେଇଟା ବି ଲୋକଙ୍କର ମାନେ କମ୍ୟୁନିକେସନ ମାଧ୍ୟମରେ ଥାଏ, ବ୍ରେନ୍ ଭିତରେ ଥାଏ କୋଉଠି ନା କୋଉଠି। ନମସ୍କାର ମ୍ୟାଡମ୍, ଏଇ ଯୋଉ ପର୍ଟିକୁଲାର କେସ୍ରେ ସେ ଯୋଉ ରିଜନ୍ ଗୁଡା ଦେଖିବେ, ଆପଣ ନିଶ୍ଚୟ ଶୁଣିଥିବେ ତାଙ୍କ ଫେସବୁକ୍ ଲାଇଭ୍ରେ, ସେ ଯୋଉ ରିଜନ୍ ଗୁଡା କହୁଛନ୍ତି, ଏଇଟା ମୁଁ କହିଲି ନା ଗୋଟେ ମାନେ ସୁସାଇଡ୍ ଯେକୌଣସି ଲୋକ କରିପାରନ୍ତି, ଅନମ୍ୟାରିଡ୍ କରିପାରନ୍ତି, ମ୍ୟାରିଡ୍ କରିପାରନ୍ତି। ଆମେ ଆଜି ମାନେ ଗୋଟେ ଓଭରଅଲ୍ ଆମେ ଏଇ କେସ୍କୁ ନେଇକି ଡିସ୍କସନ୍ ପାଇଁ ବସିନୁ, ଆମେ ବସିଛୁ ଯେ ଏଇ ପ୍ରକାରର ଯୋଉ ଟେଣ୍ଡେନ୍ସି, ତାହେଲେ ଆପଣ ଦେଖନ୍ତୁ ବିବାହିକ ଜୀବନ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଏଇଠି ଯୋଉମାନେ ବସିଛନ୍ତି କିମ୍ବା ମୋତେ ଯେ ଶୁଣିବାକୁ ପାଉଛନ୍ତି ଦେଖୁଛନ୍ତି ଟିଭିରେ, ଦେର୍ ଇଜ୍ ନୋ ପରଫେକ୍ଟ ମ୍ୟାରେଜ୍, ପରଫେକ୍ଟ ମ୍ୟାରେଜ୍ ଭଳି କୌଣସି ଜିନିଷ ନାହିଁ, ଏମିତି କୌଣସି ଜିନିଷ ନାହିଁ ଯୋଉଠି କହିବେ ସ୍ୱାମୀ ସ୍ତ୍ରୀ ପରସ୍ପର ବହୁତ ଭଲ ପାଉଥିଲେ, ବହୁତ ଏମିତି ଥାଏ, କୋଉଠି ନା କୋଉଠି କମ୍ ବେଶୀ ଝଗଡ଼ା ହୁଏ, ମନାନ୍ତର ହୁଏ, ମତ୍ୟାନ୍ତର ହୁଏ, ମାନେ ତାଙ୍କ ଭିତରେ କିଛି ନା କିଛି ଡିଫରେନ୍ସେସ୍ ଥିବ। କିନ୍ତୁ ସେଇ ଡିଫରେନ୍ସେସ୍ ଭିତରେ ଯୋଉ ହଜବେଣ୍ଡ ୱାଇଫ୍ ଏକାଠି ରହିକି ମାନେ ସେ ମାନେ ଦରିଆ ପାରି ହେଇଯାନ୍ତି, ତାକୁ ଆମେ କହୁଛୁ ଦେ ଆର୍ ସକ୍ସେସଫୁଲ କପଲ, ହଁ ମାନେ ଯୋଡ଼ିଟା ଭଲ। କିନ୍ତୁ ଆପଣ ଦେଖନ୍ତୁ ଯେକୌଣସି ଯେତେ ସେଲିବ୍ରିଟି ଦେଖନ୍ତୁ, ଯେତେ ସବୁ ନାମକରା ଲୋକ ଦେଖନ୍ତୁ, ଯେତେ ବି ସବୁ ଦେଖନ୍ତୁ, ତାଙ୍କର କୋଉ ନା କୋଉ ଲାଇଫରେ ମାନେ ପ୍ରୋବ୍ଲେମ ରହିଛି, ଝିଅ ସାଇଡ୍ର ବି ଅଛି ପୁଅ ସାଇଡ୍ର ବି ଅଛି। ଆମେ ଯଦି ଏଇ ପର୍ଟିକୁଲାର କେସ୍ରେ କରିବା, ନିଶ୍ଚିତ ହି ୱାଜ୍ ବିଟ୍ରେଡ୍ ନା, ତାର ଗୋଟେ ଏଇଟା ଥିଲା ଯେ ସେ ବିଟ୍ରେଇଂ ପରେ ଏ ପ୍ରକାର ପଦକ୍ଷେପ ନେଇଛି। କିନ୍ତୁ ସବୁ ମ୍ୟାରେଜେସ୍ରେ ଆପଣ ଯଦି କାଉନ୍ସିଲିଂକୁ ଯାଆନ୍ତୁ, ଆମ ପାଖରେ ତ କାଉନ୍ସିଲିଂର ସବୁ କେସେସ୍ ଗୁଡା ଆସୁଛି, ଡକ୍ଟରମାନଙ୍କ ପାଖରେ ତ ବହୁତ କେସେସ୍ ଏମିତି ଆସୁଥିବ, ହଜବେଣ୍ଡ ଅଲଗା ଆସୁଥିବେ, ୱାଇଫ୍ ଅଲଗା ଆସୁଥିବେ, ବଟ୍
ନୋ ମ୍ୟାରେଜ ଇଜ୍ ପରଫେକ୍ଟ ମ୍ୟାରେଜ କୌଣସି ଏମିତି ନାହିଁ ଯେ ମ୍ୟାରେଜରେ କିଛି କୌଣସି କେହି ଲୋକ ବି କହିପାରିବେନି ଯେ ଆମ ବାହାଘରରେ କୌଣସି କେବେ ବି କୌଣସି ପ୍ରକାରର ବିଷମତା ନଥିଲା କିମ୍ବା ଏଇ ପ୍ରବେଶ ଆଇନଜୀବୀ ବେମୁକେଶ ତ୍ରିପାଠୀ ଯିଏକି ପୁରୁଷ କମିଶନ ଗଠନ ପାଇଁ ଦାବି ବି ଜୋର କରିଛନ୍ତି ଆପଣ ଯାଇଥିଲେ ଯୋଉ ଘଟଣା ଘଟିଥିଲା ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ଘରକୁ ଯାଇଥିଲେ ପୁରା ଘଟଣାକ୍ରମକୁ ଆପଣ ଦେଖୁଛନ୍ତି କଣ ଆପଣଙ୍କ ପ୍ରତିକ୍ରିୟା ରହିବ ଦେଖନ୍ତୁ ମୁଁ ଯାଇକି ଟୋଟାଲ ତାଙ୍କର ଗ୍ରାଉଣ୍ଡ ଉପରେ ତାଙ୍କ ଘର ବୁଝି ଡିଟେଲ ତାଙ୍କ ଏରିଆର ଲୋକମାନଙ୍କ ଠାରୁ ବୁଝି ମୁଁ ଏଠି ଗୋଟିଏ ଜିନିଷ କନଫର୍ମ ହେଇଗଲି ଯେ ସେ ଯୋଉ ପିଲା ମିଷ୍ଟର ପାତ୍ର ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କର ମାନସିକ ଭାରସାମ୍ୟ ହରେଇ ବସିଛନ୍ତି ସେ ଆଇନଜୀବୀଙ୍କୁ ଯୋଗାଯୋଗ କରିଛନ୍ତି ସେ ପୋଲିସକୁ ଯାଇକି ଯୋଗାଯୋଗ କରିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ଯୋଗାଯୋଗ କରିଛନ୍ତି ଇଭିନ୍ କି ତାଙ୍କ ଘର ଲୋକ ତାଙ୍କ ମହିଳା କମିଶନ ପର୍ଯ୍ୟନ୍ତ ତା ତଳକୁ ଫେରେଇକି ତାକୁ ନେଇକି ଆସିଛନ୍ତି ମାନେ ସବୁଆଡୁ ଯେତେବେଳେ ସେ ହାରାସମେଣ୍ଟ ହେଇସାରିଲେ ସେ ତାଙ୍କ ପାଖରେ କିଛି ୱେ ହିଁ ନଥିଲା କାହିଁକିନା ସେ ଗୋଟେ ଲୋକ ଗୋଟେ ଆମର କହାବତ ଅଛି ଦବା ଆଉ ମରିବାକୁ କୌଣସି ଲୋକ ଭଲ ପାଆନ୍ତି ନାହିଁ ତେଣୁ ଗୋଟେ ଲୋକ ଯେତେବେଳେ ତାର ଆତ୍ମହତ୍ୟାର ବାଟ ବାଛି ନଉଛି ତାର ସେଇଟା ହଉଛି ଶେଷ ବାଟ ମାନେ ସେ ଧୂଳି ଧୂଳି ଦେଖିପାରୁଛି ତାର ତାର ଯୋଉ ଫ୍ୟୁଚରଟାକୁ ସେ ଦେଖୁଛି ଯେ ମୋର ଭବିଷ୍ୟତ ହଉଛି ଏଇଆ ତେଣୁ ମୋର ବଞ୍ଚିକି ଆଉ କିଛି ଲାଭ ନାହିଁ ମୁଁ ସବୁଠୁ ହାରାସମେଣ୍ଟ ହେଇଗଲି ବାଧ୍ୟ ହେଇ ସେ ଆତ୍ମହତ୍ୟାର ବାଟ ଏମିତି କେସ୍ରେ ଆଉ କିଛି ଅପସନ୍ ନଥାଏ ମାନେ ମୁଁ ପର୍ଟିକୁଲାର ଏଇ କେସ୍ କହୁନି ମେ ବି ମୁଁ ତାଙ୍କ ମେଣ୍ଟାଲ କଣ୍ଡିସନକୁ ମୁଁ ଜାଣିନି ସେ କୋଉ ସିଚୁଏସନ୍ରେ କହିଛି ଆମେ କହିପାରିବାନି ଯେ ଏଇଟା ତାଙ୍କ ପାଇଁ ଶେଷ ରାସ୍ତା ଥିଲା କି ନଥିଲା କିନ୍ତୁ ଯଦି ଏମିତି ହଉଛି ସେଠି ଆଉ କିଛି ଅପସନ୍ ନାହିଁ ଆପଣ ଜଣେ ଆଇନଜୀବୀ ହିସାବରେ ଦେଖନ୍ତୁ ଅପସନ୍ ବହୁତ ଅଛି ବହୁତ ପ୍ରକାର ଅପସନ୍ ଅଛି କିନ୍ତୁ ମେନ୍ ଜିନିଷ ହଉଛି କଣ କି ତାଙ୍କର ବାହାଘର ଏକରେ ମାତ୍ର ଗୋଟେ ବର୍ଷ ମଧ୍ୟ ହେଇନଥିଲା ମୁଁ ତାଙ୍କ ଘରୁ ଯେତିକି ଶୁଣିବାକୁ ପାଇଲି ସେ ମାତ୍ର 20 ଦିନ ତାଙ୍କ ଘରେ ଥିଲେ March 2 ତାଙ୍କ ମ୍ୟାରେଜ ସେରିମନି ଥିଲା ଏବଂ ମାତ୍ର 20 ଦିନ ପରେ ଏଇ ଯୋଉ ଇନ୍ସିଡେଣ୍ଟ ହେଲା ତାଙ୍କର ସେପାରେସନ କରିବା ପାଇଁ ହେଲେ ଆହୁରି ତାଙ୍କୁ ମାନେ ମିନିମମ ଗୋଟେ ବର୍ଷ ୱେଟ୍ କରିବାକୁ ପଡିବ ତାପରେ ସେପାରେସନ ଏତେ ସହଜ ଜିନିଷ ନୁହେଁ କଣ ଗ୍ରାଉଣ୍ଡ ଦେଖେଇକି ଆପଣ ସେପାରେସନ କରିବେ ଦାଟ ଇଜ ଭେରି ଇମ୍ପୋର୍ଟାଣ୍ଟ ହାଉ ୟୁ କ୍ୟାନ୍ ପ୍ରୁଭ୍ ଇଟ୍ ଇନ୍ ଦ କୋର୍ଟ ଅଫ୍ ଲ କିଛି ତାଙ୍କ ମେଣ୍ଟାଲ ଟର୍ଚର ସେ କରୁଥିଲେ କିନ୍ତୁ ଶ୍ରୀ ତ୍ରିପାଠୀ ଆପଣଙ୍କୁ ଲାଗୁନି ଗୋଟେ ଜୀବନ ଯିବା ଅପେକ୍ଷା ସେପାରେସନ ପାଇଁ ଟ୍ରାଏ କରିବା ପାଇଁ ସେପାରେସନଟା ଭଲ ମୁଁ ଆପଣଙ୍କ କଥାରେ ଏକମତ ସେପାରେସନ ଇଜ୍ ଗୁଡ୍ ଜୀବନଟା ପଳେଇବା ଅପେକ୍ଷା ସେପାରେସନ ଇଜ୍ 100% ଗୁଡ୍ ଜୀବନ ଯିବା ପାଇଁ ଆମେ କାହାକୁ ଏନକରେଜ କରିବାନି କାହାକୁ ଜୀବନଟା ଆପଣ ନିଜେ ନେଇ ଆଣିପାରୁନାହାନ୍ତି ଆପଣ କାହିଁ ନିଜର ନେଇଯିବେ ସେଇଟା ମ୍ୟାଟର ନୁହେଁ ମୁଁ କହିବା କଥା ଯେ ଆପଣ ଯୋଉ ସେପାରେସନ କଥାଟା ଅପା କହୁଛନ୍ତି ଯେ ଆପଣ କହିଲେ କ୍ରୁଏଲିଟି ଗ୍ରାଉଣ୍ଡ ହାଉ ୟୁ କ୍ୟାନ୍ ପ୍ରୁଭ୍ ଇଟ୍ ଇନ୍ ଦ କୋର୍ଟ ଅଫ୍ ଲ ଯେ ସେ ଗୋଟେ ତା ପିଟା ମାରା କରୁଥିଲା ଇଏ କରୁଥିଲା ସେ ଯୋଉ ଆଲିଗେସନ ସେ ଯୋଉ ଅଭିଯୋଗ ଆଣିକି ଆତ୍ମହତ୍ୟା କରିବା ପାଇଁ ଯୋଉ ପଦକ୍ଷେପ ନେଲେ ସେଇ ଅଭିଯୋଗ ଆଧାରରେ ସେଇ ଆଧାରରେ କରାଯାଇପାରିବ ଦେଖନ୍ତୁ ଆଜି ଯେହେତୁ ସେ ଆତ୍ମହତ୍ୟା କରିସାରିଛନ୍ତି ତାଙ୍କର ଇଏଟା ଭାଇରାଲ ହେଇଗଲା ପବ୍ଲିକ ବର୍ତ୍ତମାନ ପବ୍ଲିକ କୋଟି କୋଟି ସଂଖ୍ୟାରେ ଲୋକ ସେ ଯୋଉ ଭିଡିଓଟାକୁ ଦେଖୁଛନ୍ତି ମାନେ ମାନେ ଏଣ୍ଟର ୱାର୍ଲଡରେ ଥିବା ଓଡ଼ିଆ ଲୋକମାନେ ବର୍ତ୍ତମାନ ତାକୁ ଦେଖୁଛନ୍ତି ସେ ଯୋଉ ଭିଡିଓଟାକୁ ତେଣୁ ଏଇଥିପାଇଁ ଆଜି ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଛି ପୋଲିସ ଯାଉଛି ସେଠି ପ୍ରେସ୍ ତା ଦୁଆରେ ପହଞ୍ଚୁଛନ୍ତି ସମସ୍ତ ପ୍ରେସ୍ ଗଣମାଧ୍ୟମର ପ୍ରତିନିଧିମାନେ ତା ଦୁଆରେ ଠିଆ ହେଇଛନ୍ତି ସବୁ ଖବରକାଗଜରେ ବାହାରି ପଡ଼ିଛି ଆପଣ ଆସନ୍ତୁ ମୁଁ ଗୋଟେ ପୁରା ଜ୍ୱଳନ୍ତ ଉଦାହରଣ ଦେବି ତାଠୁ ଆଉ ଗୋଟେ କ୍ରିଟିକାଲ ଉଦାହରଣ ନୟାପଲ୍ଲୀରେ ଜଣଙ୍କର ଗୋଟେ ନୟାପଲ୍ଲୀରେ ମୁଁ ନାଁ ମେନ୍ସନ୍ କରିବାକୁ ଚାହୁଁନାହିଁ ନୟାପଲ୍ଲୀରେ ଗୋଟେ ଲୋକ ତାଙ୍କର ଶ୍ୱଶୁର ହେଉଛନ୍ତି ଡକ୍ଟର ତାଙ୍କର ନଣନ୍ଦ ହେଉଛନ୍ତି ଡକ୍ଟର ତାଙ୍କର ଦିଅର ହେଉଛନ୍ତି ଡକ୍ଟର ଯାହା ହେଉଛି ଡକ୍ଟର ସେ ସ୍ତ୍ରୀ ଲୋକଟି ଗୋଟିଏ ଛୋଟିଆ କମ୍ପାନୀରେ ଚାକିରି କରି ଜବରଦସ୍ତ କହୁଛି ମୁଁ ସକାଳୁ ରାତି 10 ଘରକୁ ଫେରି ମୋର ତମେ କଣ କରୁଛ କର ଆଇ ନଟ୍ ସାଟିସ୍ଫାଏଡ୍ ହୋଇଥିବୁ ସେ ତାର ବହୁ କଷ୍ଟରେ ସେମାନେ ନୟାପଲ୍ଲୀ ଥାନା ରିକ୍ୱେଷ୍ଟ କରିଛନ୍ତି ଷ୍ଟେସନ ଡାରି ହେଇଛି ମୁଁ ମାନେ ଅନେବୁଲ ହାଇକୋର୍ଟଙ୍କ ଦ୍ୱାର ବାଡ଼େଇଲା ପରେ ଅନେବୁଲ ହାଇକୋର୍ଟରେ 4 ହିୟରିଂ ପରେ ଆଫ୍ଟର 4 ହିୟରିଂ ବହୁତ ଘାତ ପ୍ରତିଘାତ ଭିତରେ ଡାଇରେକ୍ସନ ହେଲା ନୟାପଲ୍ଲୀ ଥାନାକୁ ରେଜିଷ୍ଟର ଦ ଏଫ୍ଆଇଆର ତାପରେ ବର୍ତ୍ତମାନ ଡାକ୍ତର ରତିରଞ୍ଜନ ସେଠୀ ସୁତ ସେଠୀ ଜଣେ ଲୋକ ଆତ୍ମହତ୍ୟା କରିବା ପାଇଁ କେତେବେଳେ ଚିନ୍ତା କରେ ଦେଖନ୍ତୁ ଏଇ ଯୋଉ କେସ୍ରେ ମତେ ଲାଗୁଛି ବେସିକାଲି ତାଙ୍କର ଯୋଉ ୱାଇଫ୍ର ତ ଭଲ ରିଲେସନସିପ୍ ନାହିଁ ସେକେଣ୍ଡ ୱାଇଫ୍ର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଯୋଉ କଥା କହୁଛନ୍ତି ଗୋଟେ କଥା ତ ବହୁତ ସାରା ଷ୍ଟ୍ରେସର ଲାଇଫ୍ରେ ଅଛି ସେ ଷ୍ଟ୍ରେସ୍କୁ ସିଏ ତା କପିଂ କରିପାରୁନାହାନ୍ତି କେମିତି ସେ ଷ୍ଟ୍ରେସ୍କୁ କେମିତି ସମ୍ଭାଳିବେ କାହା ସହିତ ଡିସ୍କସ୍ କଲେ ସଲ୍ୟୁସନ୍ ବାହାରିବ ସେ ପୋଲିସ ପାଖକୁ ଯାଇଛନ୍ତି ଅଲଗା ପାଖରୁ କିଛି କିଛି ହେଲ୍ପ ନେଇଛନ୍ତି କିନ୍ତୁ ସେ ପ୍ରକୃତ ହେଲ୍ପ ମତେ ଲାଗୁଛି ପାଇପାରିନାହାନ୍ତି ଆକ୍ଚୁଆଲି ମେନଲି ଯଦି ଏଟଲିଷ୍ଟ ସାଇକାଲିଷ୍ଟ ପାଖରୁ ହେଲ୍ପ ନେଇଥାନ୍ତେ କିଛି ଯେ କଣ ପ୍ରୋବ୍ଲେମ୍ ସାର୍ ମୁଁ କେମିତି ଏଇ ସଲ୍ୟୁସନ୍ କେମିତି ବାହାରିବି ତା କିଛି ନା କିଛି ସଲ୍ୟୁସନ୍ ବାହାରିଥାନ୍ତା କିମ୍ବା ବହୁତ କ୍ଲୋଜ୍ ଫ୍ରେଣ୍ଡକୁ ସେ ମାଗିଥାନ୍ତେ ହେଲ୍ପ ତାହେଲେ ମତେ ଲାଗୁଛି ସଲ୍ୟୁସନ୍ ଆରାମସେ ବାହାରି ଯାଇଥାନ୍ତା ଆଉ ଗୋଟେ କଥା କହିବି ଯୋଉ ସେ ଭିଡିଓ ଯୋଉ କଲେ ସୁଟିଂ ଭିଡିଓ ପରେ ବି ଆମେ ଚାହିଁଥିଲେ ତାଙ୍କୁ ସୁସାଇଡ୍ରୁ ବଞ୍ଚେଇ ପାରିଥାନ୍ତେ ତାଙ୍କ ଯୋଉ କ୍ଲୋଜ୍ ଫ୍ରେଣ୍ଡ ହେଲା କିମ୍ବା ଆଉ କେହି କିଛି ଚାହିଁଥିଲେ ଆରାମସେ ବଞ୍ଚେଇ ପାରିଥାନ୍ତେ ଯୋଉ ପେସେଣ୍ଟ ବି କି ଯୋଉ ଲୋକ ଚାହୁଁଛନ୍ତି ସୁସାଇଡ୍ କରିବା ପାଇଁ କିମ୍ବା କହୁଛନ୍ତି ଯେ ମୁଁ ସୁସାଇଡ୍ କରିଦେବି ମୁଁ ଆଉ କପ୍ କରିପାରୁନି ମୁଁ ବଞ୍ଚିବା ପାଇଁ ଚାହୁଁନି ତ ତାଙ୍କୁ ଟିକେ ଆସେସମେଣ୍ଟ ଦରକାର ଏଟଲିଷ୍ଟ
अंडरलाइंग डिप्रेशन जोटा सबठ मेजर प्रॉब्लम बर्तमान लाइफ रे सुचा सेठी जणे जे आत्महत्या करिया पई जाय से ता पूर्वरो किछि सूचना हिंट्स दे थाय जेंती ता घर लोक जान करिबे कि सुसाइड आराम से बहुत जोटा हिंट्स कोन सब सिम्पटम कारण जो माने अछंती संग होय तो देखु देखु छे धीरे धीरे सोशल आइसोलेशन हो माने फ्रेंड्स सर्कल किमा फ्रेंड्स रु किमा घर लोक पाखरु धीरे धीरे दूरी जीव आइसोलेट जो सब क्यूज किछ जो जेंती का जे मु मरि जाय पई चाहे बंचिया पई चाहुनी माने कहुथुबो आराम से कहुथुबो संग साथी माने से शेयर करथुबो तो हां संग साथी जहा कहले हिट देथु जे मु बंचिया पई जाउची मो पर आउ ऑप्शन नाही किछ ठीक अछि एबे जेंती से कहले जे ना मो पर ऑप्शन नाही मु जाउची सुझाय कर दउची तो एमदी किछ हिंट्स किंबा किछ किछ विलिंग लेखि दियंती लेखिकी सोशल नोट्स छोटा सब हिंट्स था एक्चुअली हम खुजियार अच्छे जे आगु एत बढ़िया से मिसामिस करूला कि मिलामिशा कहीं कमे हटात ठीक अच्छे का डिप्रेसन ना तो पेसेंट कि जो स्ट्रेसर बेसिकली जो मेजर स्ट्रेसर आलिस पाखु किसी हेल्प पाए आउ कि जगार चाहिए हेल्प ना कि सब फेलियर है तो मतलब सुसाइड कला ता घर लोक चाहिए जानी था पेसेंट डिप्रेसन अच्छे कि क्लोज फ्रेंड हेल्ले जानते हैं हाँ सुसाइड डिप्रेसन अच्छे पेसेंट तो से केस कहे आम पाखु सजेसन बेटर सुसाइड आराम से बचे पार्थ पेसेंट प्रकृत से युवक जन फेसबुक लाइव कौन कही आलिगेसन जो आत्महत्या कर सारे पत्नी अच्छा सी कौन रियाक्शन देखते आसन शुणा परवर्त अवस्था में आलोचना को आगे बढ़ाया कि प्रथम आसन शुणी दब जानी से झील क्या क्या आगु भल पाऊँ आठ वर्ष हेल्ली जगत सिंहपुर गोटे अमरेश स्वाई बोली पिला आगु भल पाऊँ से मैंने मो सहित मीछ पकड़ बाहर करते बैंगलोर नहीं कि कोड़े दिन खंडे रखी बॉयफ्रेंड अमरेश स्वाई मत बहुत खराब मेसेज पठेला फेसबुक आ मेसेंजर को फेक आई डी करजन बहुत खराब फटो पठला मो बहु को मुझे सब देखिए मो स्त्री को पचारि किए तोर सहित कौन संपर्क अच्छी मो स्त्री मत कि कहला मुझे जानी से पिला किए आप कहते मत स्वामी स्त्री प्राइवेट कथ कम जानव मुझे जो मो स्त्री की जहाँ कह कथा मो भर मो स्त्री भितर रहा बॉयफ्रेंड के जानव ता बॉयफ्रेंड को जानव ता बॉयफ्रेंड मत फोन करके मेसेज करके मत पठे कौन कह मैंने मो मु पगला मैं सही पार्नि मैंने जी टर्चर सरला मुझे सही पार्नि से डिसाइड कल सुसाइड कल कारण से मत मत ठीक से बचे देवनी कि मो पर बचे देवनी मो पिस्थित बाध्य कला बैंगलोर जब छाड़ी मैडम नम्रता चढ़ा आप शुणुले पिस्थित बाध्य कला आपण देखंतु मु नेचुरली से चली जाई छंती बहुत दुख रे तांको परिवार थिबो एवं से जो स्टेप नै छंती एटा केबे भी आमे गोटे समाज सकु केबे भी बाकु कहिबो नै जे ठीक स्टेप नै छंती किंतु आपण गोटे परिस्थिति देखंतु से निजे भी कहउ छंती जे मु मो स्त्री को पचारी नै से किछि कहिले नै हां मैरिज पूर्वरु एमती बहुत गुडे केसेस मु तो कहिले ना आम पाखरे केसेस हुए जोठी झियो माने अलगा पुओ को भलो पांती पुओ माने भी अलग झीव को भल पाती किंतु परिवार लोक जेहेतु जाति ना रे हो जे कोनो से आमरो स्टेटस रो पिला नुए बापा मा जबरदस्ती झीव पु को अलग रे मैरिज कर दियंती हाँ तो एठी निश्चित झीवर गोटे हिस्ट्री थिला तार बॉयफ्रेंड ताकु एबे ब्लैकमेलिंग करूची तार हस्बैंड को फोटो पठेला खराब करके पठेला तो से कहिले जे मु मो स्त्री को पचारे जे से किछि कहिले नि आ मु आमरो समाज रो कथा कहूची आमरो समाज ए पर्यंत पश्चिम समाज परी एते एडवांस हेनी पुरुष तार एक्स बॉयफ्रेंड सॉरी गर्लफ्रेंड प्रेमिकार कथा जो हिसाब रे खुला खुली समस्त को पाखरे कही पारंती झियो माने एबे भी परिवार रे केबे भी कहंती नाही तांकर दुटा पिला सतरे संपर्क था गोटे सतरे था न भी था जदि कोनोसी ए प्रकार रो चर्चा हुए किबा कोनोसी इंस्टीट्यूशन आसे से माने डर रे हो लोक लज्जा को हो माने से जानी छंती मु जो दिन स्वीकार करबी मोर फैमिली लाइफ ता पूरा पूरी नष्ट हो जेबो हस्बैंड आउ थरे मते डाउट करिवो ए तो मो एठी काहा को सपोर्ट करूनी मो गोटे इन जनरल कहूची झियो माने केबे भी तांकर एटा कहिबा को चाहंती नी एवं आमा पाखरे भी झियो माने आसंती केसेस नै कि मो भी आमे भी तांको ए कहूचू मो तो स्पेशली कहे तमरो निजरो माने हिस्ट्री विषय किछि कहिबा दरकार नै तमे तमरो लाइफ टा नुवा ठारे स्टार्ट करो ए करो तार भितरे बहुत अपराधी लोक अछंती आजकल सोशल मीडिया बहुत एडवांस हे जे महिला अछंती से कहचन जे तांकर मैरिज परे किछि रिलेशनशिप नथिला हां मैरिज परे रखिनि तब से जो नाटा नउछंती जे सुसाइड करछन जो ना नउछंती से भी तांको भी पुलिस पछराउछरा
କରୁଛି ତ ସେ କହୁଛନ୍ତି ଯେ ଏଇଟା ମୋର ଫେକ୍ ଆଇଡି, ମୋର ଏମିତି ଆଇଡି ନଥିଲା। ରୋଲ ନାହିଁ ଗୋଟେ ଅପରାଧ ସନ୍ଦେହ ଏଇଥିପାଇଁ ଆସୁଛି ଯେ ଜଣେ ତା ଯୋଉଭଳି ୱାର୍ଡ ଲେଖା ହେଇଛି ତାଙ୍କ ଫେସବୁକ୍ ପେଜ୍ ରେ, ତ ଯଦି ଜଣେ ଧରା ପଡିବା ସେ 100% ସିଓର ଥିବ ଯେ ଏଟା ଧରା ପଡିବ, କାରଣ ସେ ଯୋଉଭଳିଆ ୱାର୍ଡ ୟୁଜ କରୁଛନ୍ତି, ତ ନିଜେ ଜଣେ ନିଜ ପେଜ୍ ରେ ସେଟା ବି ପକେଇବା ବି ବହୁତ ଗୁଡ଼େ ସନ୍ଦେହକୁ ସୃଷ୍ଟି କରୁଛି। ସମସ୍ତେ ନା ବହୁତ ଜାଗାରେ ମୁଁ ତ କହୁଛି ଆମ ପାଖରେ ଏଭ୍ରିଡେ ଏମିତି କେସ୍ ଆସିବ ଯୋଉଠି ପୁଅମାନେ ବି ସବୁବେଳେ ବ୍ଲାକମେଲ କରନ୍ତି, ମୋର କଥାଟା ନ ଶୁଣିଲେ ମୁଁ ମରିଯିବି, ମୋ ବିଷ ଖାଇଦେବି, ମତେ ଯଦି ମ୍ୟାରେଜ ନ କରିବ ତମର ଫଟୋ ମୁଁ ନେଟ୍ରେ ଛାଡିଦେବି, ମାନେ ଏମିତି ବି ବ୍ଲାକମେଲିଂ ହୁଏ। ଝିଅମାନେ ବି ସବୁବେଳେ ବ୍ଲାକମେଲିଂ କରନ୍ତି ଶାଶୁ ଘରେ ଯେ ମୋର କଥା ଯଦି ନ ଶୁଣିବ, ମତେ ଯଦି ଅଲଗା କରିକି ନ ରଖିବେ, ମୋ କଥାଟା ନ ମାନିବେ, ମୁଁ ବି ଫାଶୀ ଲଗେଇଦେବି, ମରିଯିବି, ପୋଡ଼ିଯିବି, ତାହେଲେ ଶାଶୁଘର ସମସ୍ତେ ବନ୍ଧା ପକେଇକି ଯିବେ। ତ ଥ୍ରେଟନିଂ ବହୁତ ଲୋକ ଦିଅନ୍ତି, କିନ୍ତୁ ବହୁତ ଲୋକକୁ ଆମେ ଲାଇଟଲି ବି ନେଇଯାଆନ୍ତି, ହଁ ସେ ଥ୍ରେଟିଂ ଦଉଛି କରିବନି, ଥାଉ ସେ ଏମିତି ଖାଲି ଡରଉଛି, ଏମିତି କ୍ୟାଟେଗରୀର ବି ଲୋକ ରହନ୍ତି। ଆଉ ଗୋଟେ ମ୍ୟାଡମ ଆକ୍ଚୁଆଲି ଯୋଉମାନେ ବି କୁହନ୍ତି ଯେ ମୁଁ ସୁସାଇଡ କରିଦେବି, ତ ବହୁତ ଏମିତି ଅଛନ୍ତି ସେମାନେ ସୁସାଇଡ କରିପାରନ୍ତି, କିନ୍ତୁ ସୁସାଇଡ ଡରାଇବା ପାଇଁ କରନ୍ତି, ଡରାଇବା ପାଇଁ କରନ୍ତି, ମୁଁ ସେ କହିଲି ବ୍ଲାକମେଲ ଡରାଇବା ପାଇଁ ଦେଖିବା ଦରକାର ଆକ୍ଚୁଆଲି ସୁସାଇଡ କରିବା ପାଇଁ ସତରେ ଚାହୁଁଛି ନା ଡରାଇବା ଚାହୁଁଛି, ତ ସେଇଟାକୁ କେବଳ ସାଇକିଆଟ୍ରିଷ୍ଟ ମାନେ ହିଁ ଆସେସ୍ କରିପାରିବେ। ନାଇଁ ସବୁ ରାଇଟ ପର୍ସନ ଅର ଫ୍ୟାମିଲି କାଉନ୍ସିଲିଂ, ଆପଣ କମିଶନ କୁ ଯିବେ, ଆପଣ ଥାନା କୁ ଯିବେ, ଆପଣ ଅମକ ଜାଗାରେ ଯିବେ, ବଟ ସବୁଠୁ ଭଲ ଇଫ ୟୁ ଆର ହାଭିଂ, ଆମର ଭାରତରେ ମ୍ୟାକ୍ସିମମ ମୋର ଦେନ 60% ପିପଲ ଆର ସଫରିଂ ଫ୍ରମ ମେଣ୍ଟାଲ ହେଲ୍ଥ, କିନ୍ତୁ ଆମେ ଯେତେବେଳେ କହୁଛୁ ଯାଆନ୍ତୁ ସାଇକିଆଟ୍ରିଷ୍ଟ ପାଖକୁ, ଏଟା କେବଳ ମେଣ୍ଟାଲ ହେଲ୍ଥ କଥା ନା, ୟା ପଛରେ ଆଉ କିଛି ଅଛି? ପ୍ରଥମ ପ୍ରଥମ କଥା ଯୋଉଟା ଆପଣ ଡକ୍ଟର ବାବୁ କହିଲେ ଯେ ସିଏ କାହାକୁ କହିଛି ନା ନାଇଁ ସୁଇସାଇଡ କରିବ, ଗୋଟେ ଲୋକ କହିବ ସେ ବିଫୋର 4 months ଅଲରେଡି ତାର ବିଚିତ୍ର ବୋଲି ତାର ଗୋଟେ କ୍ଲୋଜ ଫ୍ରେଣ୍ଡ ୟୁ ଆର ଷ୍ଟେଇଂ ଇନ୍ ବାଙ୍ଗାଲୋର ଅଲସୋ, ତାର ଗୋଟେ ରୁମମେଣ୍ଟ ହେଇକି ଆଗରୁ ସେ ରହୁଥିଲା, ଆଫ୍ଟର ମ୍ୟାରେଜ ସେ ଦିଜନ ଯାକ ସେ ଯେହେତୁ ଆସିକ ନେଇକି ଯୋଉ ବୋଲି କହିଲା ସେ ତା ପାଖରେ ଆଉ ଗୋଟେ ରୁମ୍ ଟେ ନେଇକି ରହିଲେ ବିଚିତ୍ର ବାବୁ, ତାଙ୍କ ତାଙ୍କୁ 4 months ବ୍ୟାକ୍ରୁ ସେ କହିଲେ ବର୍ତ୍ତମାନ ମୋ ପାଖରେ ଯୋଉ ଫଟୋଗ୍ରାଫ୍ସ ଅଛି, ମୋ ପାଖରେ ଆଜି ଯୋଉ ଫଟୋଗ୍ରାଫ୍ସ ଅଛି, ମୁଁ ଯୋଉ ତାଙ୍କ ଗାଁରୁ ସେ ଯୋଉ ବିଚି ବାବୁଙ୍କଠୁ କଲେକ୍ସନ କରିକି ନେଇକି ଆସିଛି ଯୋଉ ଫଟୋଗ୍ରାଫ୍ସ, ସେ ଫଟୋଗ୍ରାଫ୍ସ ଦେଖିଲେ ମାନେ ମୁଁ ଫିଲ୍ କରୁଛି ଆମେ ଯୋଉ କନଜରଭେଟିଭ ମେଣ୍ଟାଲିଟିର ଆମର ଯୋଉ ଇଣ୍ଡିଆନ ହଜବ୍ୟାଣ୍ଡ ମାନେ, କୌଣସି ହଜବ୍ୟାଣ୍ଡ ଧୈର୍ଯ୍ୟ ଧରି ବଞ୍ଚିପାରିବେ ନାହିଁ। ସେ ଫଟୋ ଆଜି ଆଜି ଭାଇରାଲ ହଉ ନାହିଁ, କିନ୍ତୁ ଆଇ ହାଭ୍ ଦାଟ ଫଟୋଗ୍ରାଫ୍ସ, ମୋ ପାଖରେ ଅଛି ସେ ଫଟୋଗ୍ରାଫ୍ସ, ମୁଁ ଘରୁ ତାଙ୍କର ନେଇ କଲେକ୍ସନ କରିକି ନେଇକି ଆସିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସାର୍ କହିଲେ ଯେ ସିଏ ଭିଡିଓ କଲା ତାକୁ କାଉନସେଲିଂ କରିଥିଲେ ମରିଯାଇଥାନ୍ତା, ସେ ରାତି ବଞ୍ଚିଯାଇଥାନ୍ତା, ରାତି 3 minutes ଭିତରେ ସେ ଭିଡିଓଟି ତିଆରି କରିଛି ଏବଂ ମେଣ୍ଟାଲି ଡିଟରମିନ ହେଇକି ଯାଇଛି ମୋର ଆଉ ବାଟ କିଛି ନାହିଁ, ମୁଁ ଆତ୍ମହତ୍ୟା କରିବି, 4 ବଡି ଭୋରୁ ସେ ଆତ୍ମହତ୍ୟା କରିଛି, ତା ପାଖରେ କୌଣସି ପ୍ରକାର ସ୍କୋପ ନଥିଲା, କେହି ରାତିରେ ଭିଡିଓ ଦେଖିନାହାନ୍ତି, ଇମୋସନାଲ ଗୋଟେ ଯୋଉ ମାନସିକ ଇଏ ଉପରେ କଣ୍ଟ୍ରୋଲ କରିବାଟା ଗୋଟେ ବଡ ଜିନିଷ ଅଛି। ଯୋ କହିଲେ ଯୋ 4 months ହେଲାଣି ତା ପାଖରେ ଥିଲା, ମାନେ ଚାରି ମାସ ପୂର୍ବରୁ ନାହିଁ, ଷ୍ଟ୍ରେସ୍ ରେ ଅଛି ସେ, ଆଫ୍ଟର ଯେତେବେଳେ ଫଟୋ ପାଇଥିବ ତ ସେ ଅଟୋମେଟିକାଲି ଷ୍ଟ୍ରେସ୍ କୁ ପଳେଇଥିବ, ଆଫ୍ଟର 4 days ଯେତେବେଳେ ମୁଁ ତାଙ୍କ ମାଙ୍କ ସାଙ୍ଗେ କଥା ହଉଥିଲି, 4 ଦିନ ପରେ ସେ ସାଧାରଣ କଥାକୁ ନେଇ ଘରେ ଗୋଟେ ବିରାଟ ବଡ ତୁମୁଳ ପାଟିତୁଣ୍ଡ ତାଙ୍କ ଘରେ ଲାଗିଲା, ଯେ ମୁଁ ସେ ପିଲା ବି ଏଗ୍ରି ହଉନଥିଲା, ମୁଁ ସେଟାକୁ ଡିସ୍କ୍ଲୋଜ କରିବାକୁ ଚାହୁଁନି, ତାଙ୍କ ମା ଯାହା କହିଲେ ସେ ପିଲା ସିଏ ଏଇ ଝିଅକୁ ବାହା ପାଇଁ ଟୋଟାଲି ଏଗ୍ରି ବି ନଥିଲା, ଏବଂ ତାଙ୍କ ବାପା ଏବଂ ମାଙ୍କର କଥାକୁ ଏବଂ ତାଙ୍କର ତାଙ୍କୁ ଚାପରେ ସମ୍ମାନ ଜଣେଇ ଏଇଟା ବି ଗୋଟେ ତାଙ୍କୁ ବାହା ହେଇଛି, ଫ୍ୟାମିଲିରେ ବହୁତ ଜାଗାରେ ପିଲାମାନେ ପ୍ରେସରରେ ମ୍ୟାରେଜ ହଉଛନ୍ତି, ସାଙ୍ଗମାନେ କ୍ଲିୟର କହିଛନ୍ତି ଯେ ମୁଁ ଆକ୍ଚୁଆଲି ଗୋଟେ କମ୍ୟୁନିଟି ସେ ମହିଳା ସେଇ କମ୍ୟୁନିଟିର, ମୁଁ ନାଁ ମେନସନ କରୁନାହିଁ ମତେ ପ୍ରୋବ୍ଲେମ ହବ, ସେଇ କମ୍ୟୁନିଟିର ମ୍ୟାରେଜ, ଆମେ କିଛି ଲୋକ ଭାବୁଛନ୍ତି ଯେ ପୋଲିସକୁ ବାହା ହବାନି, କିଛି ଲୋକ କହୁଛନ୍ତି ଓକିଲ କାହାର କଣ ମେଣ୍ଟାଲିଟି, ସେଇ ଯୋଉ ପୁଅର ମେଣ୍ଟାଲିଟି ଥିଲା ମୁଁ ଗୋଟେ ଜେନେରାଲ ଝିଅକୁ ବାହା ହେବି, ଏଇ କମ୍ୟୁନିଟିର ଚାକିରି କରୁଥିବା ଗୋଟେ ଝିଅକୁ ମ୍ୟାରେଜ କରିବି ନାହିଁ, କିନ୍ତୁ ତାଙ୍କ ବାପା କହିଲେ ଯେ ନାଇଁ ନାଇଁ ଭଲରେ ଚଳିବ, ଭଲ ପରିବାର ଭଲ ବ୍ୟାକଗ୍ରାଉଣ୍ଡ ତାଙ୍କର ଅଛି, କାହିଁ ବ୍ୟସ୍ତ ହଉଥିବ, ତାପରେ ଯେତେବେଳେ ଡିଷ୍ଟର୍ବାନ୍ସ ହେଇଛି ତ ତାକୁ ମୃତ୍ୟୁ ପଛର ସବୁଠୁ ବଡ କଲ୍ପିଟ କୁ ଆପଣ ସମସ୍ତେ ଓଭରଲୁକ୍ କରୁଛନ୍ତି, କେହି ଓଭରଲୁକ୍ କରୁନି, ସବୁଠୁ ବଡ କଲ୍ପିଟ ହଉଛି ମୁଁ ଯାହା ଫିଲ୍ କୁ ମୋର ଯାହା ମାନେ ସୁକ୍ତ ତ୍ରିପାଠୀ ମୁଁ କ୍ଲିୟର କରୁଛି ଶୁଣନ୍ତୁ, ସୁକ୍ତ ତ୍ରିପାଠୀ ମୁଁ କ୍ଲିୟର କରିଦଉଛି, ଏଟା ଗୋଟେ ସାମାଜିକ ସମସ୍ୟାକୁ ନେଇକି ଆମେ ପର୍ଟିକୁଲାର କେସ୍ କୁ ନେଇକି ନୁହଁ, ଏଠି କିଏ ଦୋଷୀ ନ ଦୋଷୀ ସେଟା କୋର୍ଟ ଅଫ ଲ ବିଚାର
ଏଫଆଇଆର କରିବେ ସେଟା ପୁଲିସ ତଦନ୍ତରୁ ଜଣାପଡିବ। କିନ୍ତୁ ଏମିତି ଯୋଉ ସାମାଜିକ ସମସ୍ୟା ସୃଷ୍ଟି ହେଉଛି ଯେଉଁଥିପାଇଁ ସୁଇସାଇଡ୍ ପର୍ଯ୍ୟନ୍ତ ଯାଉଛି କଥା, ତାକୁ କେମିତି ରୋକାଯାଇପାରିବ, କେମିତି କାଉନ୍ସେଲିଂ କରାଯିବ, ସେଇ ଉପରେ ଆମର ଆଲୋଚନା। ଏକ୍ଜାକ୍ଟଲି ସେଇ କଥାଟା ହିଁ କହୁଛି। ଏଠି ଏଇ ଯୋଉ ପର୍ଟିକୁଲାର କେସ୍ରେ, ଏ ପର୍ଟିକୁଲାର କେସ୍ରେ ମୋ ନିଜର ଯେତିକି ମୁଁ ଯାଇ ଦେଖିଲି ଏସବୁ ଜିନିଷ ଦେଲା ପରେ ମୁଁ ନିଜେ ସିଓର ହେଇଯାଉଛି ଏଠି ପୋଲିସ ହିଁ ତାର ମୁଖ୍ୟ କଲ୍ପ୍ରିଟ। କାହିଁକି ପୋଲିସ ପାଖକୁ ସେ ବାରମ୍ବାର ରିକ୍ୱେଷ୍ଟ କରିଛି, ପୋଲିସ ଯଦି ଆଟଲିଷ୍ଟ କାଉନ୍ସେଲିଂ କରିଥାନ୍ତା, ତାକୁ ଡାକିକି ମାନେ ପଚାରିଥାନ୍ତା, ଆରେ ବାବୁ ତମେ କାହିଁକି ଫେକ୍ ଆଇଡି ଖୋଲିକି ତାକୁ ହଇରାଣ ହରକତ କରୁଛ, ଆଜି ଯୋଉ ପୋଲିସ ଯୋଉ ଇଣ୍ଟରଭେନ୍ସନ୍ କରୁଛି ସେଦିନ କାହିଁକି କଲାନି? ପୋଲିସ ତାକୁ ଓଲଟା ପୋଲିସ ତାକୁ ଡାଇରେକ୍ସନ୍ ଦେଇଛି, ପୋଲିସ ତାକୁ କହିଛି, ଏବଂ ସେ ବି ନିଜେ ମାନେ ଆଡମିଟ୍ କରୁଛି ଇନ୍ ଭିଡିଓ ଯେ ପୋଲିସ କହୁଛି ଆଉ ଗୋଟେ ବାହା ହେଇପଡ଼। ଆଉ ଏଇଟା ଗୋଟେ ତାର ସଲ୍ୟୁସନ୍, ତମେ ତାକୁ ସେ ପିଲାକୁ ଡାକ। ଏ ଯୋଉ ନିଜକୁ ଯେମିତି କଣ୍ଟ୍ରୋଲ କରିବା, ଯେମିତି ଗୋଟେ ଇମୋସନାଲ ଷ୍ଟେଜ୍ରେ ଯେତେବେଳେ ଭାବପ୍ରବଣ ହେଉଛି, ଯେତେବେଳେ ମାନସିକ ସନ୍ତୁଳନ ହରାଇ ବସୁଛି, ନିଜ ଉପରେ ନିଜେ କଣ୍ଟ୍ରୋଲ ଆଣିବାଟା ସବୁଠୁ ବଡ ଜିନିଷ। ସେଇ ଜିନିଷଟା ବଡ କଥା। ତାପରେ ସେୟାରିଂ, ଯେମିତି ଆମେ ସବୁବେଳେ ଏବେ ଫେସବୁକ୍ ସହିତ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ, ଆମେ ସେୟାର ଯୋଉଟା କରୁଛେ, କିନ୍ତୁ କ୍ଲୋଜ୍ ଫ୍ରେଣ୍ଡ ସହିତ ସେଇ ଜିନିଷ ସେୟାର କରି ପାରିନେ। କିନ୍ତୁ ଏଭଳି ଘଟଣା ବି ସେୟାର କରିବା ପାଇଁ ବହୁତ କଷ୍ଟ, ମାନେ ଯୋଉଟା କି ବହୁତ ବ୍ୟକ୍ତିଗତ ହେଇଥିବ। ଆଉ ଗୋଟେ ଜିନିଷ ମାନେ କରନ୍ତି ଏକ୍ଜାକ୍ଟଲି, ସେଇଠି ଆଉ ଗୋଟେ ଜିନିଷ, ସେ ମ୍ୟାଡାମ୍ କହିଛି ଯେ ମୁଁ ପାଗଳ ହେଇଗଲି କଣ କରିବି ତାପରେ ମୁଁ ଜାଣିପାରୁନି, ସେଇ ଜିନିଷଟା ମେଜର ମାନେ ଆଗରୁ ହିଁ ଷ୍ଟ୍ରେସର ଅଛି, ସେ ସଲ୍ୟୁସନ୍ ବାହାର କରିପାରିନି ଆକ୍ଚୁଆଲି ମୁଁ କଣ କରିବି, ତା ପାଇଁ ହିଁ ସେ ସୁଇସାଇଡ୍ କରିଦେଇଛି। ଷ୍ଟ୍ରେସର ଅଛି, ସେ ଷ୍ଟ୍ରେସ୍ ନେଇକି ଡିପ୍ରେସନ୍କୁ ପଳେଇଛି, ଡିପ୍ରେସନ୍ ପରେ ପରେ ସୁଇସାଇଡ୍ କଣ ନା କହିଲେ ଆମେ ଯେତିକି ବି ଡିପ୍ରେସନ୍ ପରବର୍ତ୍ତୀ ଷ୍ଟେଜ୍ଟା ସୁଇସାଇଡ୍ ହେଉଛି, ଡିପ୍ରେସନ୍ ମେଜର ଫ୍ୟାକ୍ଟର ଆକ୍ଚୁଆଲି ଦେଖା ହେଉଛି ଷ୍ଟଡିରେ ଡିଫରେଣ୍ଟ। ସେଠି ମୁଁ ଫେରିବି ଆପଣଙ୍କୁ ସମୟ, ଯେଉଁ ଡିପ୍ରେସନ୍ କଥା କହିଲେ, ଡିପ୍ରେସନ୍ର କ'ଣ ସିଷ୍ଟମ୍ ଅଛି ଯେଉଁଟାକି ଆଭଏଡ୍ କରାଯାଇପାରିବ କି ନାହିଁ, ଏମିତି ସିଷ୍ଟମ୍ ହେଲେ ଏମିତି ଷ୍ଟେଜ୍ରେ ଏଇଟା ଡିପ୍ରେସନ୍ ହେଇଥାଇପାରେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ସୁଇସାଇଡ୍ ଆଟେମ୍ପ୍ କରିପାରେ, ସେ ସମୟରେ ଆଲୋଚନା କରେ। କିନ୍ତୁ ବର୍ତ୍ତମାନ ସମୟ ଯେଉଁଠୁ ଛୋଟ ବ୍ରେକ୍ ସେମିତି କିଛି ବି ନାହିଁ। ଆମର ତା ସହିତ ବାହାଘର ମୋର ଫାଇନାଲ ହେଇଥିଲା ହବା ପାଇଁକା, କିନ୍ତୁ ଯେହେତୁ ତାଙ୍କର ବାହାଘର ପାଇଁକା ଲେଟ୍ କଲେ, ଆମର ଘରେ ସମସ୍ତେ ବିରକ୍ତ ହେଇକିରି, ଯେହେତୁ ମୁଁ ଝିଅ ଘରେ କେତେ ଦିନ ୱେଟ୍ କରି ରହିଥାନ୍ତି, ସେଥିପାଇଁ ସେମାନେ ମୋର ଅଲଗା ଜାଗାରେ ବାହାଘର ବୈଦିକ ରୀତିରେ ଯେମିତି ବାହାଘର ହବା କଥା ଦେଖା କଲେ, ତାପରେ ତାଙ୍କ ପଟ ପ୍ରସ୍ତାବ ଆସିଲେ, ଆମକୁ ଭଲ ଲାଗିଲା ସେ ପ୍ରସ୍ତାବଟା। ସେମାନେ କହିଲେ ଯେ ସିଏ ପୁଅଟା ସଫ୍ଟୱେୟାର ଇଞ୍ଜିନିୟର ଅଛି, ବାଙ୍ଗାଲୋରରେ ଚାକିରି କରିଛି, ତେଣୁକରି ସେମାନେ ଆମେ ଜାଣିଲୁ ସଫ୍ଟୱେୟାର ଇଞ୍ଜିନିୟର, ତେଣୁକରି ଆମ ଘର ଲୋକ ବୈଦିକ ରୀତିରେ ଯେମିତି ବାହାଘର କରିବା କଥା ସେଠି ବାହାଘର କରିଦେଲେ। ସେଇଟା ମୁଁ କହିପାରିବିନି, ମୁଁ କିଛି ବି ଜାଣିନି, କିନ୍ତୁ ସିଏ କହୁଛନ୍ତି ଯେ ତାଙ୍କ ଫୋନକୁ ମେସେଞ୍ଜରକୁ ସିଏ ପଠାନ୍ତି, ତାଙ୍କ ମେସେଞ୍ଜରକୁ ସେ ଫଟୋ ମାନେ ଖରାପ ଖରାପ ଜିନିଷ କିଛି ଲେଖିକି ତାଙ୍କ ସେ ମେସେଞ୍ଜରକୁ ପଠେଇଛନ୍ତି। ସିଏ ଏଇ ଜିନିଷକୁ ନେଇକିରି ମତେ ସବୁବେଳେ ସନ୍ଦେହ କରୁଥିଲେ ଯେ ମୋର ତାଙ୍କ ସହିତ କିଛି ସମ୍ପର୍କ ଅଛି ବୋଲି। ତା ସହିତ ଯେତେବେଳେ ଆମର ଏଇସବୁ ଜିନିଷ ନେଇକିରି ସେ ମତେ କହିଥିଲେ ଯେ ଥାନାରେ ଯାଇ ଥାନାରେ ଏଫଆଇଆର ଦେବା ପାଇଁ, ମୁଁ ବି ସତ୍ୟବାଦ ଥାନାକୁ ଏଫଆଇଆର ନେଇକି ଯାଇଥିଲି, କିନ୍ତୁ ସେଠାରେ ସେମାନେ ରଖିଲେନି ସେ ଏଫଆଇଆରକୁ, ମନା କରିଦେଲେ, କହିଲେ ଯେହେତୁ ତମର ବାହାଘର ଗଡ଼ଭିଙ୍ଗୁରାରେ ହେଇଛି, ପୁରୀ ସଦର ଥାନାରେ ଯାଉଛି, ତମେ ସଦର ଥାନାରେ ଦେବ, ଯେହେତୁ ତମ ସ୍ୱାମୀଙ୍କ ଫୋନକୁ ସେଗୁଡାକ ଆସୁଛି, ତମ ସ୍ୱାମୀ ଦେବେ ଏଇ ଏଫଆଇଆରଟା, ତମେ ଦେଇପାରିବନି, ଆଉ ଯଦି ତମେ ଦବ ତାହେଲେ ତମେ ତମ ସଦର ଥାନାରେ ନେଇକି ଦବ। ସେଇ ଜିନିଷ ହିଁ ମୁଁ ତାଙ୍କୁ ଜଣେଇବାରୁ ସିଏ ରାଜି ହେଲେନି, ତାଙ୍କ ସଦର ଥାନାରେ ତାଙ୍କ ଇଜ୍ଜତ ପଡ଼ିଯିବ ବୋଲି ସେ ରାଜି ହେଲେନି ସେଠି ଦବା ପାଇଁ, ସେଇଆକୁ ନେଇକି ଆମ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା। ନମସ୍କାର ମ୍ୟାଡମ୍, ଆପଣ ଶୁଣୁଥିଲେ ଯେ ଆତ୍ମହତ୍ୟା କରିଛନ୍ତି ତାଙ୍କ ପତ୍ନୀଙ୍କର ଇଏ ଥିଲା ବୟାନ, ସେ କହୁଛନ୍ତି ଯେ ସେ ରାଜି ହେଉଛନ୍ତି ଯେ ତାଙ୍କର ଯେଉଁ ତୃତୀୟ ପୁରୁଷଙ୍କ କଥା ଆସୁଛି ତାଙ୍କ ସହିତ ତାଙ୍କ ବାହାଘର ପ୍ରସ୍ତାବ ପଡ଼ିଥିଲା, କିନ୍ତୁ କୌଣସି କାରଣବଶତଃ ବାହାଘର ହେଇପାରିଲାନି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବି ଯାଇଛନ୍ତି ପୁଲିସ ଷ୍ଟେସନକୁ, କିନ୍ତୁ ସେଠି କେସ୍ ସେ ଗ୍ରହଣ କରିନାହାନ୍ତି, କହୁଛନ୍ତି କହିଛନ୍ତି ଯେ ଯେଉଁଠି ଆପଣଙ୍କ ସ୍ୱାମୀଙ୍କର ଥାନା ଏଇଟା ନୁହଁ, ଆପଣ ସେଠି ଯାଇକି ଅଭିଯୋଗ କରନ୍ତୁ। ନା ଦେଖନ୍ତୁ, ନିର୍ଭୟା କେସ୍ ପରେ ଯେତେବେଳେ ଆମର ମହିଳାମାନଙ୍କୁ ଆଇନକୁ ନେଇକି ସିଆର୍ପିସିରେ କେତେ ଗୁଡ଼ିଏ ଆମେଣ୍ଡମେଣ୍ଟ ହେଇଛି, ପ୍ରତିଟି ପୁଲିସ ଷ୍ଟେସନକୁ ତାକିଦ କରାହେଇଛି ଯେକୌଣସି ମହିଳା ଯେକୌଣସି ପୁଲିସ ଷ୍ଟେସନରେ ତାର ଅଭିଯୋଗକୁ ଦାଖିଲ କରିପାରିବ। ଆମେ କେବେ ବି ହଇରାଣ କରିପାରିବା ନାହିଁ ଯେ ଏଇଟା ଭଦ୍ରକ, ଏଇଟା ସଦର, ଏଇଟା ଫାଣ୍ଡି, ଏଇ ଜାଗାକୁ ଯାଆନ୍ତୁ, ଅମକ ଥାନାକୁ ଯାଆନ୍ତୁ, ସେ ମହିଳାଟି ଯେକୌଣସି ଥାନାରେ ଯାଇକି ତାର କେସ୍ କରିପାରିବ। ଏଇଟା ହେଲା ପ୍ରଥମ ପୁଲିସର ଏଇଟା ଭୁଲ। ଦ୍ୱିତୀୟ ଯୋଉଟା କହିଲେ, ଦି ଜଣଙ୍କୁ
ଗୋଟେ ଜବରଦସ୍ତି ବାହାଘର ହେଇଛି, ସେ ଝିଅ ବି ସ୍ୱୀକାର କରୁଛି ତାର ଗୋଟେ ପିଲା ସହିତ ସମ୍ପର୍କ ଥିଲା। ଆଉ ସେଇଟା କିଛି ନୂଆ ଜିନିଷ ନୁହେଁ, ଯେଉଁମାନେ ଆଜିକାଲି ଝିଅମାନେ କଲେଜରେ ପଢୁଛନ୍ତି କିମ୍ବା କୌଣସି ଏଜୁକେସନରେ ଅଛନ୍ତି କିମ୍ବା ଘରେ ବି ରହୁଛନ୍ତି, କାହା ସାଥିରେ ପ୍ରେମ କରିବା ଏଇଟା ସ୍ୱାଭାବିକ, ଏବଂ ସେମାନେ ଚାହାନ୍ତି ଆମର ମନ ମୁତାବିକ ପିଲା ସାଥିରେ ମ୍ୟାରେଜ ହବ। ଯୋଉଠି ସେ ପିଲାଟା ଡେରି କରୁଥିଲା, ସେ ବାହା ହେଇ ମାନେ ତାର ବି ଝିଅର ବୋଧେ ଏଜ୍ ହେଇଯାଉଥିଲା, ଘର ଲୋକ ଭଲ ପ୍ରସ୍ତାବ ପାଇଲେ ଏବଂ ତାକୁ ଟିକେ ଜବରଦସ୍ତି କରିକି ସେଠି ବିବାହ ଦେଇଦେଇଛନ୍ତି। ଏବେ ଦେଖନ୍ତୁ, ସେଇ ଯୋଉ ଲୋକଟା ତାକୁ ବ୍ଲାକମେଲ କରିଲା, ତା ସାଥିରେ ତାଙ୍କର କଣ ଶାରୀରିକ ସମ୍ପର୍କ ଥିବ କଣ ଥିବ, ଫଟୋ ଗୁଡା ପଠେଇଛି, ଏଟା ନିଶ୍ଚିତ ଯେକୌଣସି ବିବାହିତ ପୁରୁଷର ମାନେ ଇଗୋକୁ କହନ୍ତୁ ତାର ମାନ ସମ୍ମାନକୁ କହନ୍ତୁ ବହୁତ ଆଘାତ ହେଇଥିବ। ମ୍ୟାଡାମ, ଏଇଠି ପୋଲିସ ଷ୍ଟେସନରେ ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି, ଯୋଉ ହ୍ୱାଟ୍ସଆପ ହଉ କିମ୍ବା ସୋସିଆଲ ମିଡିଆରେ ଫେସବୁକରେ ଯୋଉ ମେସେଜ ଆସୁଛି ତାଙ୍କୁ ଆମେ ଟ୍ରାକ କରିବା ଏତେ ଇଜି ନୁହଁ। ସୋସିଆଲ ମିଡିଆ ଆଡଭାନ୍ସ ହେଇଯାଉଛି, ଆମର ପୋଲିସ କେତେ ଟ୍ରେନିଂ ନଉଛନ୍ତି, ଭଲ ଟ୍ରେନିଂ ନଉଛନ୍ତି, ଟ୍ରାକ ବି କରୁଛନ୍ତି, କିନ୍ତୁ ସେତେଟା ଏକ୍ୟୁପ୍ଟ ହେଇ ପାରୁନାହାନ୍ତି, ମାନେ ଇମିଡିଏଟଲି ଗୁରୁତ୍ୱ ବି ଦଉନାହାନ୍ତି। ହଁ, ଗୋଟେ ପିଲା ତା ସ୍ତ୍ରୀର ପୂର୍ବତନ ପ୍ରେମୀ ତାକୁ ଫଟୋ ପଠେଇଛି, ଦେ ଆର ଟେକିଂ ଇଟ୍ ଭେରି ଲାଇଟଲି, ହଉ ଯାଅ ଏଟା ଫ୍ୟାମିଲି ଗଣ୍ଡଗୋଲ, ତମେ ଯାଅ ନିଜ ଭିତରେ ବୁଝାମଣା କର, ଦିସ୍ ଇଜ୍ ଅ ବ୍ଲାକ୍ ମେଲିଂ। ମୁଁ ସବୁ ଝିଅମାନଙ୍କୁ ଏବଂ ପୁଅମାନଙ୍କୁ ବି କୁହେ, କେ ଯଦି ଆପଣଙ୍କୁ ଥ୍ରେଟନିଂ ଦିଅନ୍ତି, କୌଣସି ଝିଅ ଯଦି ବ୍ଲାକମେଲ କରେ ତମର ଏଇସବୁ ଫଟୋଗ୍ରାଫ ଅଛି ମୁଁ ଦେଖେଇକି ତମର ପରିବାରଟାକୁ ଭାଙ୍ଗିଦେବି ଛିନ୍ଛତ୍ର କରିଦେବି, କିମ୍ବା କୌଣସି ପୁଅ ଜବରଦସ୍ତି ଝିଅମାନଙ୍କୁ କହନ୍ତି ମୋର ସାଥିରେ ଯଦି ମ୍ୟାରେଜ ନ କରିବ ତମର ମୁଁ ଏଇ ଏଇ ଫଟୋ ଛାଡ଼ିଦେବି, ଇମିଡିଏଟ ଯାଇକି ଥାନାରେ ବ୍ଲାକମେଲିଂ ଉପରେ କେସ୍ କରନ୍ତୁ। ସୋସିଆଲ ମିଡିଆରେ ଯଦି କୌଣସି ଲୋକ ଫେକ୍ ଆଇଡି ହଉ, ତାର ନିଜସ୍ୱ ଆଇଡି ହଉ, ଫେସବୁକରେ ସୋସିଆଲ ମିଡିଆରେ ଯଦି କୌଣସି ପ୍ରକାରର ଏଇ ପ୍ରକାରର ନନ୍ସେନ୍ସ ଗୁଡା ଛାଡ଼ନ୍ତି, ଅଶଳୀର ଜିନିଷ ଛାଡ଼ନ୍ତି ଯୋଉଟାକି ରିସିଭରଙ୍କ ପସନ୍ଦ ନୁହେଁ ତାର ବିନା ଅନୁମତିରେ, ତାହେଲେ ଇମିଡିଏଟଲି କେସ୍ କରିବା ଉଚିତ, ତାର ପୋଲିସକୁ ଇମିଡିଏଟଲି। ଆମେ ଡିପ୍ରେସନ ଉପରେ କଥା ହଉଥିଲେ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆସୁଛି ସେତେବେଳେ ମତାନ୍ତର ମନାନ୍ତର ତ ସେମିତି ହୁଏ, ଆପଣଙ୍କ ପାଖକୁ କାଉନ୍ସେଲିଂ ପାଇଁ ଆସୁଥିବେ, ସେଠି ବଡ ଜିନିଷ କଣ ହଉଛି, କେମିତି ତାଙ୍କ ଭିତରେ କମ୍ୟୁନିକେ ବହୁତ ସମୟରେ ଦୁଇ ଜଣ ଭିତରେ ସୋଲସନ ଆରାମସେ ବାହାରିଯାଏ, କିଛି କିଛି ଯେମିତି କହିଲେ ଯେ ସୋଲସନ ବାହାରି ପାରେନି ତାଙ୍କ ଦୁଇ ଜଣ ଭିତରେ। ତ ସେଇ କେସ୍ରେ ଯେତେବେଳେ ଆସୁଛନ୍ତି ଆମେ ଫାର୍ଷ୍ଟ ଦେଖୁଛୁ, କିଛି ତ ଅଣ୍ଡରଲାଇନ୍ ପର୍ସନାଲିଟି କିଛି ପ୍ରୋବ୍ଲେମ୍ ରହୁନି କିମ୍ବା ଡିପ୍ରେସନ୍ କିଛି ରହୁନି, ଆଉ ଏଇ ଯେଉଁ କେସ୍ ଯେମିତିକା ଯେ ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନ୍ସିପ୍, ତ ତା ପାଇଁ ମେଜର ଇସ୍ୟୁ ଥାଇପାରେ। ତ ଆମେ ଚାହୁଁଛେ ନାହିଁ ତୁମେ ଦୁଇ ଜଣ ମିଶିକି, ପ୍ରଥମ ତୁମେ ଦୁଇ ଜଣ ମିଶିକି ପାଖରେ ରୁହ, ଦେଖିବାର ଅଛି ଯେ ପ୍ରୋବ୍ଲେମ୍ କେଉଁଠି ଅଛି, ଅନ୍ୟ ଜଣଙ୍କୁ ବ୍ଲେମ୍ କରିବା ଆଗରୁ ଭାବ ଯେ ନିଜର କଣ ପ୍ରୋବ୍ଲେମ୍ ଅଛି। ତ ଆମେ ଭାବୁ ଯେ ଦୁଇ ଜଣ ଚେଷ୍ଟା କର ସଲ୍ୟୁସନ୍ ପାଇଁ, ଯଦି ପ୍ରୋବ୍ଲେମ୍ ତଥାପି ହେଉଛି ଆମେ ଅଛୁ, ଠିକ ଅଛି। ଏମିତି ବି ଥିବ ଯୋଉଠି କି ଆପଣ ବାରମ୍ବାର ଚେଷ୍ଟା କଲା ପରେ ବି କାଉନ୍ସେଲିଂ ପରେ ବି ସଲ୍ୟୁସନ୍ ହଉନଥିବ, ସେଠି ଆପଣଙ୍କର ଆଡଭାଇସ୍ କଣ ରହିବ? ସେଥିରେ ତ ଆମେ ଚାହୁଁ ନାହିଁ, ବେଟର ତୁମେ ସେପାରେସନ୍ ହେଲେ ସବୁଠୁ ଖୁସି ରହିବ, ଯେତେବେଳେ ସଲ୍ୟୁସନ୍ କିଛି ବାହାରି ପାରୁନି ତୁମ ଭିତରେ କିମ୍ବା ଫ୍ୟାମିଲି ବି ତୁମ ସଲ୍ୟୁସନ୍ ବାହାର କରିପାରୁନି, ବେଟର ମୁଁ ଭାବୁଛି ସେପାରେସନ୍ ହେଇଗଲେ ସବୁଠୁ ଭଲ। ବ୍ୟୋମକେଶ ଆପଣଙ୍କ ପାଖକୁ ଆସିବି, ଯେମିତି ସୋସିଆଲ ମିଡିଆ କଥା କୁହନ୍ତୁ, ଯେମିତି ମ୍ୟାଡମ କହୁଥିଲେ ବ୍ଲାକମେଲିଂ କଥା କୁହନ୍ତୁ, ଏଟା ଗୋଟେ ଆଜିକାଲି ବହୁତ କମନ ହେଇଗଲାଣି। କମନ ଆକ୍ଚୁଆଲି ହେଇନି, ମୁଁ ଆପଣଙ୍କୁ ମୋ ଅପା ଯୋଉଟା କହିଲେ ଯୋଉ ବ୍ଲାକମେଲିଂ ର କଥା, ସେଟାକୁ ମୁଁ ଆପଣ କ୍ଲାରିଫାଏ କରେ। ତ ମେନଲି ଆପଣମାନେ ଦେଖୁଛନ୍ତି ଯେ ସମସ୍ତେ ପୁଅମାନଙ୍କୁ ଦୋଷ ଦେଉଛନ୍ତି, ପୁଅମାନେ ଝିଅକୁ ବାହା ପାଇଁ ବ୍ଲାକମେଲିଂ କରୁଛନ୍ତି, ଝିଅର ବ୍ଲାକମେଲିଂ କରିବାର କିଛି ଆବଶ୍ୟକତା ନାହିଁ, କାହିଁକି ତାଙ୍କ ପାଇଁ ଲ ଇଜ୍ ୱେଲ୍ ସେଟଲ୍ 497 ରେ ଆପଣ ଯଦି ଗୋଟେ ଝିଅ ଆପଣଙ୍କୁ ଚାହିଁବ ଯେ ଆପଣ ତା ସାଙ୍ଗରେ ରିଲେସନସିପ୍ରେ ଅଛନ୍ତି କିମ୍ବା ତାକୁ ତା ସାଙ୍ଗରେ ଫଟୋ ବି ଗୋଟେ ଉଠେଇ ଦେଇଛନ୍ତି, ଯଦି ଆପଣ ନାଁରେ ଗୋଟେ ଥାନାରେ ଗୋଟେ କେସ୍ କରିବ ଯେ ଆଜ୍ଞା ମୋ ସାଙ୍ଗରେ, ମୁଁ ଭାଇରାଲ କଥା କହିନି, ମୁଁ ବର୍ତ୍ତମାନ ଭାଇରାଲ କଥା କହୁନି, ଜଷ୍ଟ ୱେଟ୍, ମୁଁ କହିବା କଥା ଯଦି ସେଠି ଝିଅ ଚାହୁଁଛି ଯେ ମୁଁ ଏଇ ଲୋକଟାକୁ ଜବରଦସ୍ତି ବାହା ହେବି ପ୍ରେସରାଇଜ କରିକି, ତା ପାଇଁ ଲର ବ୍ୟବସ୍ଥା ରହିଛି ଯେ ମତେ ପ୍ରତିଶ୍ରୁତି ଦେଲା ମତେ ବାହା ହେଲାନି, 497 ଆଇପିସିରେ ଗୋଟେ କେସ୍ ହେଇପାରିବ, ତାର ଠିକ ଅପୋଜିଟ୍ ପ୍ରମାଣ ନଥିବ, ଆଉ କିଛି ପ୍ରମାଣ ଥିବ ଯୋଉଟାକୁ ନେଇ କିଛି ଆପଣଙ୍କ ଭାଷାରେ ଯୋଉଟା ବ୍ଲାକ୍ ଫଟୋ ଗୋଟା ଏଠି କହିନି, ଅଶ୍ଳୀଳ ଫଟୋ ତ ଆଉ ଟିକେ ଆଗକୁ ଯିବା, କିନ୍ତୁ ଏଠି ମୁଁ କହିବା କଥା ଯଦି ଖାଲି ଗୋଟେ ଫଟୋଟେ ଜେନେରାଲ ଫଟୋ ଯଦି ଉଠେଇ ଦେଉଛନ୍ତି ତାଙ୍କ ସାଙ୍ଗରେ ରିଲେସନସିପ୍ରେ ଅଛି କିମ୍ବା ଟେଲିଫୋନ୍ରେ ବାର୍ତ୍ତାଳାପ ହେଇଛି, ସେଠି ଯଦି ଝିଅ ଚାହୁଁଛି ମତେ ପ୍ରତିଶ୍ରୁତି ଦେଲା ବାହା ହେଲାନି, ତା ନାଁ ଗୋଟେ ଭାରତର ଦଣ୍ଡବିଧି ଆଇନରେ ବ୍ୟବସ୍ଥା ରହିଛି 497 ରେ, ସେ ଗୋଟେ କେସ୍ ହେଇପାରିବ। ଠିକ ତାର ଅପୋଜିଟ୍ଟା ପୁଅମାନଙ୍କ କଥା ଦେଖନ୍ତୁ, ପୁଅମାନଙ୍କର ଯେମିତି ଫିଲିଙ୍ଗସ୍ ନାହିଁ, ପୁଅମାନଙ୍କର ବଞ୍ଚିବାର ରାଇଟ୍ସ ନାହିଁ, କିଛି ନାହିଁ, ତାଙ୍କ ପାଇଁ 497 ର ବ୍ୟବସ୍ଥା ନାହିଁ, ସେଟା କେବଳ ଝିଅମାନେ ହିଁ କେବଳ ଲଜ୍ କରିଦେଇପାରିବେ। ଆଉ ଗୋଟେ ଦିସ୍ ଇଜ୍ ପାର୍ଟ ନାହିଁ, ପୁଅର ଭିଡିଓ ଭାଇରାଲ ଭାଇରାଲ କେତି କରନି, ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା କହିଛି, ଯଦି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି
ଯଦି ଗୋଟେ ଝିଅ ପ୍ରତିଶ୍ରୁତି ଦେଇ ପ୍ରତାରଣା, ଏଇଟା ଟେକ୍ନିକାଲି କଣ ପ୍ରତାରଣା ମାନେ ଟେକ୍ନିକାଲି କଣ ପ୍ରତାରଣା ମାନେ ମୁଁ ମନେକର ଗୋଟେ ପୁଅ ଝିଅ, ଗୋଟେ ଝିଅଟେ ଆଲିଗେସନ ଆଣୁଛି ମତେ ପ୍ରତାରଣା କଲା ବୋଲି ସେ ଟେକ୍ନିକାଲି କଣ ଅଭିଯୋଗ ଆଣୁଛି? ସେ କହୁଛି ପରା ଗୋଟେ ପୁଅ ଝିଅ ଯଦି କହିବେ ମତେ ପ୍ରତିଶ୍ରୁତି ଦେଇଥିଲା ମତେ ବାହା ହବନି ବାହା ହବନି କିନ୍ତୁ ମତେ ବାହା ହେଲା ନାହିଁ, ସେ କ୍ଷେତ୍ରରେ କହୁଛି ଝିଅ ପ୍ରମିସ ଟୁ ମ୍ୟାରି, ଝିଅ ଏଫଆଇଆର ଟାକୁ ଗ୍ରହଣ କରାଯାଉଛି, ଠିକ ତାର ଅପୋଜିଟଟା ହଉଛି ପୁଅ। ଯଦି ଗୋଟେ ପୁଅ କହିବ ଯଦି କିଛି ଦିନ ପରେ ତା ପାଇଁ ସେ ବର୍ବା ତାର ପଇସା ପତ୍ର ଖର୍ଚ୍ଚ କରି ତା ପାଇଁ ସବୁ ସେ ଟାଇମ ୱେଷ୍ଟ କରି ଦଶ ବର୍ଷ ଆଠ ବର୍ଷ ରିଲେସନସିପ ପରେ ମଧ୍ୟ ଯଦି ସେ ପୁଅ ସେ ଝିଅ କହୁଛି ନାଇଁ ନାଇଁ ବର୍ତ୍ତମାନ ଆଉ ତୁମେ ମୋର ପସନ୍ଦ ନୁହଁ ମୁଁ ତମକୁ ମ୍ୟାରେଜ କରିପାରିବି ନାହିଁ ମୁଁ ଅଲଗା କୋଉଠି ବାହା ହେବି, ତେଣୁ ସେ ଜାଗାରେ ପୁଅ କୌଣସି ପ୍ରକାର ମୁଣ୍ଡ ପିଟିଲେ ମଧ୍ୟ ତାର ଏଫଆଇଆର ରେଜିଷ୍ଟ କରାଯାଇପାରିବ ନାହିଁ। ସୁପ୍ରିମ କୋର୍ଟ ବହୁତ କେସେସ ରେ ଡାଇରେକ୍ସନ ଦେଇଛନ୍ତି, ଗୋଟିଏ କେସ ମତେ କୋର୍ଟ କୋଉଠି ପୁଅ ମାନଙ୍କ ପାଇଁ ଡାଇରେକ୍ସନ ଦେଇଛି, ମତେ ଗୋଟିଏ ଜଜମେଣ୍ଟ ଝିଅ ମାନଙ୍କ ପାଇଁ ମଧ୍ୟ ଡାଇରେକ୍ସନ, ମିଛ ଯଦି କେସ ଦିଅନ୍ତି ଆମେ ଗ୍ରହଣ କରିବେନି, ଯଦି ସେ କୋଣେ ଯଦି ଝିଅ ମାନେ ବି ବ୍ଲାକମେଲିଂ କରୁଛନ୍ତି କିବା ଆପଣ କେମିତି ପ୍ରୁଫ କରିବେ ସେ ମିଛ କେସଟା ଦଉଛି ବୋଲି? ଆପଣ ବା ନିଜେ କହିଲେ ଏବେ ନିର୍ଭୟା କେସ ରେ ଅନୁଗୁଳ ସୁପ୍ରିମ କୋର୍ଟ 2013 ସୁପ୍ରିମ କୋର୍ଟ କ୍ଲିୟର ମେନସନ କରିଛନ୍ତି ଭାରତର ଯେକୌଣସି ନାରୀ ଭାରତର ଯେକୌଣସି ପୋଲିସ ଷ୍ଟେସନ ରେ ଗୋଟେ ଏଫଆଇଆର କଲେ ଫାଷ୍ଟ ରେଜିଷ୍ଟର୍ଡ ଏଫଆଇଆର, ଆପଣ ରେଜିଷ୍ଟ୍ରେସନ ହେଇଗଲା ପରେ ପୁଅ ପୁରା କଲ୍ପିଟ ହେଇଗଲା ଆକ୍ୟୁଜ ହେଇଗଲା ସେ ବେଲ ରେ ଯିବ ଜେଲକୁ ଯିବ ତାପରେ ପୁଣି ଆସିବ ଇନଭେଷ୍ଟିଗେସନ ହବ କୋଉଠି ଅଛି କୋଉଠି କୋଉଠି ଆରେଷ୍ଟ ନ ହଉଛି ଅପା ମତେ କୁହନ୍ତୁ ଏବେ ହଉ ନାହାନ୍ତି ଏବେ ବି ହଉଛି ସୁପ୍ରିମ କୋର୍ଟ ଡିରେକ୍ସନ ଦେଇଛନ୍ତି ଅନେଶ କୁମାର ଭର୍ସେସ ଷ୍ଟେଟ ଅଫ ବିହାର ପରେ ମଧ୍ୟ ତା ଦେହରେ କହିଲେ ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦେଇ ଏମାନଙ୍କୁ ଗିରଫ କରିବା ପୂର୍ବରୁ 41 ସିଆର୍ପି ସେ ନୋଟିସ ଦେବେ, ହଜବ୍ୟାଣ୍ଡ କଥା ଆଜ୍ଞା ତା ଦେହରେ ମେନସନ ହେଇନି। ଏବେ ରାଜେଶ ବର୍ମା ଯୋଉ କେସ୍ ରେ ଡାଇରେକ୍ସନ ହେଇ ଅଲରେଡି ପୁଣି 9 ତାରିଖ ଦିନ ଆମେଣ୍ଡମେଣ୍ଟ ଜଷ୍ଟିସ ଦୀପକ ମିଶ୍ରଙ୍କର ଇଏ ଆମେଣ୍ଡମେଣ୍ଟ ହେଇ ସାରିଲା ଫେୟାର କମିଟି ଡିସାଇଡ କରିବ ଯୋଉଟା 27 ତାରିଖରେ ହେଇଥିଲା ଯୋଉଟା 27 ତାରିଖରେ ଯୋଉଟା ହେଇଥିଲା। ମୋର ପ୍ରଶ୍ନ ଥିଲା ଯେଉଁଭଳି ଭାବେ ଭିଡିଓକୁ ଭାଇରାଲ କରାଯାଉଛି ସୋସିଆଲ ମିଡିଆରେ, ଯେଉଁଭଳି ଭାବେ ଫଟୋକୁ ଭାଇରାଲ କରାଯାଉଛି, ଯେଉଁଭଳି ଭାବେ ଫେସବୁକ୍ରେ ପୋଷ୍ଟିଂ କରାଯାଉଛି, ସେଇଟା ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି। ଆପଣଙ୍କୁ ମୁଁ ଗୋଟିଏ ଜିନିଷ ପୁଅ ଝିଅ କାହାକୁ ମୁଁ ଏଠି ଗୋଟିଏ ଜିନିଷ ଆପଣଙ୍କୁ କହି ରଖେ, ଏଠି ବର୍ତ୍ତମାନ ମନେକର ସେ ପୁଅଟା ଭାଇରାଲ କରିଛି ଭିଡିଓଟା, ସେ ପୁଅ ପଠେଇଛି, ଯଦି ସେ ଗୋଟେ ଲୋକ ମୃତ୍ୟୁକାଳୀନ ଜମାନବନ୍ଦୀ କହିସାରି 2014 ସୁପ୍ରିମ କୋର୍ଟ କହିଲେ ମୃତ୍ୟୁକାଳୀନ ଜମାନବନ୍ଦୀ ସଫିସିଏଣ୍ଟ ଏଭିଡେନ୍ସ ଫର କନଭିକ୍ସନ 2014 ସୁପ୍ରିମ କୋର୍ଟ କହିଛନ୍ତି, ଏବଂ ତାର ରିଟିନ ଷ୍ଟେଟମେଣ୍ଟ ହଉ ତାର ଭିଡିଓ ହଉ କିମ୍ବା ଆପଣଙ୍କର ମାଜିଷ୍ଟ୍ରେଟ ତାର ହଉ କିମ୍ବା ପୋଲିସ ଅଫିସର ହଉ ଯାହା ଆଗରେ ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ସେ ଦେଇଦେଲା, ତେଣୁ ଏଇଟା ହଉଛି ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ହିସାବରେ ତା ଯଦି ଗ୍ରହଣ କରାଯାଏ ତା ଯଦି ସତ୍ୟତା ଥାଏ ତାହେଲେ ସେ ପୁଅଟା ଯଦି ଭେରିଫିକେସନ ହବ ତଦନ୍ତ ହବ ଡେଫିନେଟଲି ତଦନ୍ତ ହଉ କିଛି ମନା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖେ, ଆପଣ ଯୋଉ କହିଲେ ଯେ ଅଶ୍ଳୀଳ ଭିଡିଓ ଅଶ୍ଳୀଳ ଫଟୋ କଥା କହି ରଖେ, ଯଦି ସେ ଝିଅ ବି ଆଡମିଟ କରୁଛି ସେ ପୁଅ ସାଙ୍ଗେ ମୋର ବାହାଘର ହେଇଥିଲା ମ୍ୟାରେଜ ପରେ ସମ୍ପର୍କ ନଥିଲା, ଇଟ୍ ଇଜ୍ ନଟ୍ ଏ କେସ୍ ଅଫ ଏକ୍ସଟ୍ରା ମ୍ୟାରିଟାଲ, ଶୁଣନ୍ତୁ ମ୍ୟାରେଜ ପରେ ମ୍ୟାରେଜ ପୂର୍ବରୁ ଥିଲା, ଆପଣ ଦେଖନ୍ତୁ ସେଇଟାକୁ ସେ କହୁଛି ମ୍ୟାରେଜ ପରେ ଥିଲା ବୋଲି ଆପଣ ଭିଡିଓଟାକୁ ଅପା ସେଟା ହଉଛି 15 ମିନିଟ 25 ସେକେଣ୍ଡ ର ଭିଡିଓ ପରେ ବି ସେ କଥାବାର୍ତ୍ତା ହଉଥିଲା, ମତେ ଲାଗୁଛି ମ୍ୟାରେଜ ପରେ ଯୋଉ ଇସ୍ୟୁଟା ହେଇଛି ବେସିକାଲି ତା ପାଇଁ ବାରମ୍ବାର ଆପଣ ଦେଖନ୍ତୁ ସେ ଭିଡିଓଟାକୁ ଆପଣ ମୁଁ ଫେରିବି ଆଲୋଚନାକୁ ଫେରିବି, କିନ୍ତୁ ପୁରୀରେ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆସନ୍ତୁ ଶୁଣିବା ସାଧାରଣ ଜନତା ଏହି ଘଟଣାକୁ ନେଇ କଣ କହୁଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଶାନ୍ତନୁ ପାତ୍ର ଯିଏ ଆତ୍ମହତ୍ୟା କଲେ ଫେସବୁକ୍ରେ ମଧ୍ୟ ନିଜର ସବୁ ଶେଷ କଥା କହିଥିଲେ, ତ ଆପଣଙ୍କୁ କ'ଣ ଲାଗୁଛି ଶାନ୍ତନୁ କିଭଳି ପରିସ୍ଥିତି ଆତ୍ମହତ୍ୟା କରିଥାଇପାରନ୍ତି? ନାଇଁ ଯାହା ବି ପରିସ୍ଥିତି ହଉ ସୁଇସାଇଡ଼ଟା କେବେ ବି କେଉଁ ବି ପ୍ରୋବ୍ଲେମ୍ର ସଲ୍ୟୁସନ୍ ନାହିଁ, ଅଲଗା ଜିନିଷ ଥାଏ, ଲିଗଲ୍ ଅପ୍ସନ୍ସ ଥାଏ, ଅଲଗା ଫ୍ୟାମିଲି ଭିତରେ ବି ରହିକି କାଉନ୍ସିଲିଂ କରିକି ବି ଜିନିଷ ଗୁଡ଼ା ସର୍ଟ ଆଉଟ୍ କରିହେବ, ତ ସୁଇସାଇଡ଼ଟା କେବେ ବି କେଉଁ ଜିନିଷର ବି ସଲ୍ୟୁସନ୍ ନୁହଁ। ବାକି ସିଏ କେଉଁ ପରିସ୍ଥିତିରେ ଥିଲେ କ'ଣ ଥିଲେ ସେଇଟା ଆକ୍ଚୁଆଲି ତାଙ୍କ ଫ୍ୟାମିଲି ମେମ୍ବର୍ସ ଜାଣିଥିବେ ଯାହା ବି ହେଇଥିବ, ବଟ୍ ସୁଇସାଇଡ଼ କରିବା ବି କେବେ ବି ଗୋଟେ ଭଲ ଅପ୍ସନ୍ ନୁହଁ। ଯାହା ବି ହେବ ଲିଗାଲି କରିବା କଥା, ସେ ଯାଇକି କେଉଁଠି ଲୟର୍କୁ ଧରିକି ଡିଭୋର୍ସ ଫାଇଲ୍ କରିଥାନ୍ତେ କି ପୁଲିସ୍କୁ ନେଇକି କେଉଁଠି ଏଫ୍ଆଇଆର୍ ଦେଇଥାନ୍ତେ, ବଟ୍ ସୁଇସାଇଡ଼ କରିବା ଇଜ୍ ନେଭର୍ ଏ ସଲ୍ୟୁସନ୍ କେଉଁ ବି ପ୍ରୋବ୍ଲେମ୍ରେ। ଦେଖନ୍ତୁ ସୁଇସାଇଡ଼ କରିବା ସଲ୍ୟୁସନ୍ ନୁହେଁ ଯାହା କହୁଛନ୍ତି, ଆପଣ କ'ଣ କହିବେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ଶାନ୍ତନୁଙ୍କର, ତାଙ୍କୁ ଯଦି ମୋରାଲି ସପୋର୍ଟ ମିଳିପାରିଥାନ୍ତା ସବୁଆଡ଼ୁ ତେବେ ସେ ସୁଇସାଇଡ଼ କରିପାରିନଥାନ୍ତି? ନାଇଁ, ସୁଇସାଇଡ଼ଟା ତ ବହୁତ ଖରାପ, କିନ୍ତୁ ସମାଜ ଆଜିକାଲିଟା ଯେହେତୁ ନାରୀଙ୍କୁ ଏତେ ସପୋର୍ଟ ଦିଆଯାଏ, ପୁଅଙ୍କର ମେଣ୍ଟାଲ ପ୍ରେସର କିଏ ବୁଝିପାରନ୍ତିନି, ସୁଇସାଇଡ଼ ତ ସଲ୍ୟୁସନ୍ ନାହିଁ, ସେ ଚାହିଁଲେ ବହୁତ ଲିଗାଲ ଚାହିଁଲେ, କିନ୍ତୁ ପୋଲିସ ସବୁବେଳେ ନାରୀଙ୍କ ସପୋର୍ଟ ଦିଏ, କିଏ କିଏ ବୁଝନ୍ତିନି ପୁରୁଷ ଦରଦ କ'ଣ ଥାଏ। ତ ଆପଣ ଭାବୁଛନ୍ତି ଗୋଟେ ପୁରୁଷ କମିଶନ ହେବା କଥା ଯେମିତି ମହିଳା କମିଶନ? ନିହାତି ନିହାତି ଦରକାର, ଦେଖନ୍ତୁ ପୁରୁଷ କମିଶନ ମଧ୍ୟ ଆବଶ୍ୟକ ନାହିଁ। କ'ଣ କହିବେ ପ୍ରକୃତି, ଯେତେବେଳେ ଗୋଟେ ପୁଅ ମ୍ୟାରେଜ୍ କରେ ତା ସ୍ତ୍ରୀ ତାର ସବୁକିଛି ଥାଏ, କିନ୍ତୁ ଯେତେବେଳେ ବିଭିନ୍ନ ସମୟରେ ତା ସ୍ତ୍ରୀ ପ୍ରତି ଅନେକ ହ୍ୱାଟ୍ସଅପ୍ ସୋସିଆଲ ମିଡ଼ିଆ ଆସେ, ତେବେ ତାକୁ ସେ କେତେ ବରଦାସ୍ତ କରିବ? କାରଣ ଯାହା ଶାନ୍ତନୁଙ୍କ କ୍ଷେତ୍ରରେ ନାହିଁ, ଫାର୍ଷ୍ଟ କଥା ତ ଆମେ ଯେତେବେଳେ ଶୁଣିଲୁ ଏଇ ବିଷୟରେ, ଆମେ ଯେତେବେଳେ ଫେସବୁକ୍ରୁ ଦେଖିଲୁ ବହୁତ ଦୁଃଖିତ ଆମେ, ମାନେ ବହୁତ ଦୁଃଖ ଲାଗିଲା। ତାପରେ ତାଙ୍କ ସହିତ କ'ଣ ହେଉଥିବ ସେ ନିଜେ ଜାଣିଥିବେ, କିନ୍ତୁ ସୁଇସାଇଡ଼ ଇଜ୍ ନଟ୍ ଏ ସଲ୍ୟୁସନ୍, ତାର ଆମେ ମାନେ ସିଏ କିଛି ନେଇଥାନ୍ତି ଲିଗାଲ ୱେ କିଛି ସେ ଯାଇ ମାନେ ଯେଉଁ ଯାଇଥାନ୍ତେ ଆଉ କିଛି କ'ଣ ହେଇପାରିଥାନ୍ତେ, କିନ୍ତୁ ସୁଇସାଇଡ଼ଟା ସଲ୍ୟୁସନ୍ କେବେ ନୁହଁ, କେବେ ନୁହଁ। ସେଇଟା ଅନେକ ସମୟରେ ଆଇନ କେବଳ ପୁରୁଷଙ୍କୁ ଆଇନ କାଠଗଡ଼ାକୁ ନେଉଛି, କିନ୍ତୁ ନାରୀମାନେ ଖସି ଯାଉଛନ୍ତି, କ'ଣ ଭାବୁଛନ୍ତି ଆପଣ? ସମସ୍ତେ ତ ଆଇନ କି ଭରସା କରୁଛନ୍ତି, ଆଇନ ତ ସପୋର୍ଟ କଲାବେଳକୁ ସପୋର୍ଟ ହେଉନି,
ସେ ବି ଯାହା ବି କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ କ'ଣ କରିବା କରାଯିବ, ସେଇଟା ତ ତାଙ୍କର ଟିକେ ଭୁଲଟେ ରହିଗଲା, ଲଢ଼ିଥାନ୍ତେ, ଲଢ଼ି ତ ପାରିଲେନି, ଯାହା ସରିଗଲା ସରିଗଲା, କ'ଣ ତାଙ୍କ ଫ୍ୟାମିଲି ପାଇଁ ବହୁତ ଦୁଃଖ ଦେବେ ତାଙ୍କୁ। ଭାବୁଛନ୍ତି ଏଥିରେ ମଧ୍ୟ ତାଙ୍କୁ ମଧ୍ୟ ମୋରାଲି ଯଦି ସପୋର୍ଟ ଦିଆଯାଇ ପାରିଥାନ୍ତା, ଫ୍ୟାମିଲି ହଉ, ଫ୍ରେଣ୍ଡ ହଉ ବା ଅନ୍ୟ ପରିବାର ତରଫରୁ ହଉ, ତାହେଲେ ସେ ବଞ୍ଚିଯାଇ ପାରିଥାନ୍ତେ। ନିଶ୍ଚୟ ନିଶ୍ଚୟ ଏଇଟା ବଞ୍ଚି ପାରିଥାନ୍ତେ, ସପୋର୍ଟିଂ କିଛି ନଥିଲା ବୋଲି ସେଥିପାଇଁ ସେ ଲାଷ୍ଟ ଷ୍ଟେଜ୍ ନେଲେ। ଦେଖନ୍ତୁ ଶାନ୍ତନୁ ହାରାସ ହେଇକି ଶେଷରେ ମୃତ୍ୟୁବରଣ କରିଛନ୍ତି, ଯାହା ସମସ୍ତଙ୍କ ଭାବନା ହେଇଛି, ତା ପୋଲିସ ମଧ୍ୟ ତଦନ୍ତ କରିଛି, ତ ଆପଣ କ'ଣ କେବେ ଯେଉଁ ଘଟଣା ଦେଖୁଛନ୍ତି? ସେ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି, ସେ ଡିସିସନ୍ ବହୁତ ଭୁଲ। ମୋତେ ଲାଗୁଛି ପୋଲିସର ସପୋର୍ଟ ବହୁତ କମ୍ ରହିଲା, ସେଥିପାଇଁକା ସେ ମେଣ୍ଟାଲି ହାରାସମେଣ୍ଟ ହେଇକି ସୁଇସାଇଡ୍ କରିଛନ୍ତି। ତ କ'ଣ ଆପଣ ଦାବି କରିବେ ଆକ୍ଚୁଆଲି, ଯଦି ସେ ମୃତ୍ୟୁବରଣ କଥା ନ୍ୟାୟ ମିଳିବା ଦରକାର ତାଙ୍କୁ? ନିଶ୍ଚିତ ନ୍ୟାୟ ମିଳିବା ଦରକାର, ଗୋଟେ ପୁରୁଷ କମିଶନ ବି ନିହାତି ଦରକାର, ଯେମିତି ନାରୀ କମିଶନ ଅଛି, ସେ ପୁରୁଷ କମିଶନ ନିହାତି ଦରକାର। ପୁରୁଷମାନେ ବହୁତ ହାରାସମେଣ୍ଟ ହେଉଛନ୍ତି, ହାରାସମେଣ୍ଟ ହେଇକି ବହୁତ ଏମିତି ଶିକାର ହେଉଛନ୍ତି। ସମସ୍ତଙ୍କର ମତାମତ ରହୁଛି ଭିନ୍ନ ଭିନ୍ନ, କିନ୍ତୁ ଯେଉଁଭଳି ଭାବରେ ଶାନ୍ତନୁ ମୃତ୍ୟୁବରଣ କଲେ ଏବଂ ସୋସିଆଲ ମିଡ଼ିଆରେ ଯେତେବେଳେ ଲେଖିଲେ, ସେ ଯେଉଁ ବୟାନ ଦେଇଥିଲେ କି ତାଙ୍କୁ ବିଭିନ୍ନ ସମୟରେ ପରିବାର ହେଉ ବା ତାଙ୍କ ଯେଉଁମାନେ ରହୁଛନ୍ତି ଶ୍ୱଶୁର ଘର ପଟୁ ହେଉ, ସବୁବେଳେ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଗଲା, ଯାହାଫଳରେ କି ସେ ମୃତ୍ୟୁର ବାଟକୁ ବାଛିଲେ, ତଥାପି ପୋଲିସ ପକ୍ଷରୁ ଉଭୟଙ୍କୁ ଶାନ୍ତନୁ ସ୍ତ୍ରୀ ଏବଂ ତା ପ୍ରେମିକଙ୍କୁ ମଧ୍ୟ ଜେରା କରାଯାଉଛି। ତେବେ ଦେଖାଯାଉ ପୋଲିସ କେଉଁ ଦିଗକୁ ଯାଉଛି ଏବଂ ପ୍ରକୃତପକ୍ଷେ ସେମାନଙ୍କୁ ଯଦି ଏଥିରେ ଅଭିଯୁକ୍ତ ଥାନ୍ତି, ତେବେ ସେମାନଙ୍କୁ ଗିରଫ କରୁଛି କି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଏ ଥିଲେ ଆମ ପୁରୀ ପ୍ରତିନିଧି ଅକ୍ଷୟ ସୁତ ସେଠୀ ଆପଣଙ୍କ ପାଖକୁ ଆସିବେ। ଯେମିତି ସୋସିଆଲ ମିଡ଼ିଆ କଥା ମୁଁ କହୁଥିଲି, ଏବେ କାହାର ମର୍ଯ୍ୟାଦା ହାନି କରିବା ପାଇଁ ସୋସିଆଲ ମିଡ଼ିଆ ଗୋଟେ ବଡ଼ ମାଧ୍ୟମ ପାଲଟିଯାଇଛି, ଆଉ ଏଇ କେସ୍କୁ ନେଇକି ଡିପ୍ରେସନ୍କୁ ଯାଉଛନ୍ତି କି ଏମିତି, ଯଦି କେଉଁଠି ଭାଇରାଲ ଭିଡ଼ିଓ କି କିଛି ଫଟୋ ବି ପୋଷ୍ଟ କରିଦିଆଯାଉଛି ଫେକ୍ ଆକାଉଣ୍ଟକୁ ଖୋଲିକି, ତ ଏମିତିଆ କେସ୍ ଆପଣଙ୍କ ସାମ୍ନାକୁ ଆସିଛି ଯେଉଁଠିକି କାଉନ୍ସେଲିଂ ବହୁତ ବଡ଼ ମ୍ୟାଟର କରେ? ଏବେ ଆକ୍ଚୁଆଲି ଦେଖାଯାଉଛି ଯେ ସୋସିଆଲ ମିଡ଼ିଆ କହୁଛି, ଫେସବୁକ୍ ହେଲା କିମ୍ବା ହ୍ୱାଟ୍ସଆପ୍ ହେଲା, ସେଇଟା ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍। ବହୁତ ସମୟରେ ସେମାନେ ମେଜରିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି ସ୍ପେଶାଲ ସୋସିଆଲ ମିଡ଼ିଆରେ, ତ ସେଇ କେସ୍ରେ ଦେଖାଯାଉଛି ବହୁତ ସେମିତି ପିଲା ଅଛନ୍ତି ଯେଉଁମାନେ ଡିପ୍ରେସନ୍କୁ ଶିକାର ହେଉଛନ୍ତି କିମ୍ବା ଆଙ୍ଗଜାଇଟିର ଶିକାର ହେଉଛନ୍ତି କିମ୍ବା ଆଉ କିଛି ସାଇକେଟ୍ରିକ୍ ଇଲନେସ୍ର ବେଳେ ଶିକାର ହେଉଛନ୍ତି। ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ସୋସିଆଲ ମିଡ଼ିଆ କିଛି ନା କିଛି ଆସୁଛି ତାଙ୍କ ନେଗେଟିଭ୍ରେ, ସେତେବେଳକୁ ଯେତିକି ଡିପ୍ରେସନ୍କୁ ଆସିବା କଥା ଆଉ ଟିକେ ଅଧିକ ମାତ୍ରାରେ ଡିପ୍ରେସନ୍ ହେଉଛନ୍ତି। ସେଇ ସିଚୁଏସନ୍ ସେମାନେ ଜାଣିପାରୁଛନ୍ତି ଜାଣିପାରୁନାହାନ୍ତି ଯେ କେମିତି ସେଇ ସିଚୁଏସନ୍ ସେମାନେ ହ୍ୟାଣ୍ଡେଲ୍ କରିବେ। ଯଦି କାହାର ବ୍ୟକ୍ତିଗତ ଫଟୋ ସୋସିଆଲ ମିଡ଼ିଆରେ ସେୟାର ହେଉଛି, ସେ ସମସ୍ତଙ୍କୁ ଯାଇକି କ୍ଲାରିଫାଇ କରିପାରିବନି, କ୍ଲାରିଫିକେସନ୍ କହିପାରିବନି ଯେ ନାଇଁ ଏଇଟା କୋଉ ସମୟର ଫଟୋ, ତ ଏଇଟା ତାକୁ ଗୋଟେ ଡିପ୍ରେସନ୍କୁ ନେଉଥିବ, ପୁରା ଡିପ୍ରେସନ୍କୁ ନେଇକି ପଳେଇ ଆସୁଛି ସେ ସମୟରେ। ତାପରେ ଗୋଟେ ଜିନିଷ ହେଲା କପିଂ, ବହୁ ଜଣ ଆମେ କହୁଛୁ ହଁ ଠିକ୍ ଅଛି ମଜା ଖାଇଗଲା, କିଛି ଜଣ ଅଛନ୍ତି ଯେମିତିକା କପିଂ କରିପାରୁନାହାନ୍ତି ସେ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ କ'ଣ ଜାଣିପାରୁନାହାନ୍ତି, ତ ସେଇଟା ଗୋଟେ ବିଗ୍ ପ୍ରୋବ୍ଲେମ୍। ତ ସେଇ କେସ୍ରେ ମୋ ମତରେ କିଛି ଲୋକଙ୍କୁ ଯାଇକି ଆକ୍ଚୁଆଲି ହେଲ୍ପ ପାଇବା କଥା ଯେ କ'ଣ କରିବାର ଅଛି, ଯେମିତି ପୋଲିସ ମାଧ୍ୟମରେ ହେଲା କିମ୍ବା ଆଉ ଷ୍ଟ୍ରେସର୍ କିମ୍ବା ଡିପ୍ରେସନ୍କୁ ଆପଣ ଜାଣୁଛନ୍ତି ଯେ ନାଇଁ ମୋର ଡିପ୍ରେସନ୍କୁ ପଳେଇ ଆସିଲେଣି, ସାଇକାଟ୍ରିଷ୍ଟକୁ ହେଲା କିମ୍ବା ଆଉ କିଛି କାଉନ୍ସିଲିଂ ଅଛନ୍ତି କାଉନ୍ସିଲର୍ ଅଛନ୍ତି, ତାଙ୍କ ପାଖକୁ ଯାଇକି ଯଦି ହେଲ୍ପ ନିଅନ୍ତେ ମୋତେ ଟିକେ ନା କିଛି ଇମ୍ପ୍ରୁଭମେଣ୍ଟ ହେଇଯାଆନ୍ତା। ନମସ୍କାର ମ୍ୟାଡମ୍, ଯେଉଁ ଶିଶୁ ଆଉ ମହିଳା ଡେସ୍କ ଗୋଟେ ସବୁ ଥାନାରେ ଥାଏ, ତ ଏଭଳି କେସ୍ରେ ସେଠି କିଛି କାଉନ୍ସେଲର ଥାନ୍ତି ବା କାଉନ୍ସେଲିଂର କିଛି ବ୍ୟବସ୍ଥା ଅଛି ଆଇନରେ? ଯେଉଁମାନେ ମହିଳା ଡେସ୍କରେ ଶିଶୁ ଓ ମହିଳା ଡେସ୍କ ହେଇଥିଲା ଯେ ମହିଳାମାନେ ଯଦି କୌଣସି ପାରିବାରିକ ହିଂସାରୁ ଯଦି ଅଭିଯୋଗ ନେଇକି ଆସିବେ, ଶିଶୁମାନେ ଯଦି ରହିଥିବେ ପରିବାର ଭିତରେ ପାରିବାରିକ ହିଂସାରୁ କିମ୍ବା କୌଣସି ପ୍ରକାର ନିର୍ଯାତନା ସମାଜରେ ପାଇବେ, ତ ସେମାନେ ପୁରୁଷ ଇନ୍ସପେକ୍ଟରଙ୍କ ସାମ୍ନାରେ କହିବାକୁ ତାଙ୍କୁ ଟିକେ ଭଲ ଲାଗିବନି, ଏବଂ ସେ ମାନେ ନିର୍ଭୟ ହେଇକି ଥାନାରେ କେମିତି ଯିବେ। ତାଙ୍କ ପାଇଁ ପ୍ରତିଟି ଜାଗାରେ ପ୍ରତିଟି ଜିଲ୍ଲାରେ ମହିଳା ଥାନା ଖୋଲିବାର ଗୋଟେ ବ୍ୟବସ୍ଥା ଥିଲା, ଯେହେତୁ ଆମ ପାଖରେ ଅଧିକ ସଂଖ୍ୟାରେ ମହିଳା ଅଧିକାରୀ ନାହାନ୍ତି, ସେ ପାଇଁ ଶିଶୁ ମହିଳା ଡେସ୍କ ପ୍ରତିଟି ଥାନାରେ ଖୋଲା ହେଇଛି। ଏଇ କେସ୍ରେ ବି ଦେଖନ୍ତୁ, ସେ ମହିଲାଟି କହୁଛି ଯେ ମୁଁ ପୁଲିସ ପାଖକୁ ଯାଇଥିଲି କମ୍ପ୍ଲେନ୍ ନେଇକି, କିନ୍ତୁ ପୁଲିସ ତାଙ୍କୁ କହିଦେଲେ। ଏଇଠି ବି ଯଦି ମହିଳା ଶିଶୁ ଡେସ୍କ ଯଦି ଟିକେ ମାନେ ପ୍ରୋଆକ୍ଟିଭ ହେଇକି ତାର କେସ୍ଟା ଧ୍ୟାନ ଦେଇକି ଶୁଣିଥାନ୍ତେ, ତାକୁ ଯଦି ପ୍ରପର ଗାଇଡ୍ କରିଥାନ୍ତେ, ତାହେଲେ ଏତେ ଦୂରକୁ କଥା ଯାଇନଥାନ୍ତା। ଆମ ସମାଜରେ ଯୋଉ ମାନସିକତାରେ ପରିବର୍ତ୍ତନ ଆସିନି, ଏଭଳି କେସ୍କୁ ଆମେ ଏତେ ସିରିୟସଲି ନଉନେ, କାହାର ଆମେ କୌଣସି କେସ୍କୁ ସିରିୟସଲି ନଉନୁ, ଆମେ କୌଣସି କେସ୍କୁ ଯୋଉ ପର୍ଯ୍ୟନ୍ତ କେସ୍ ଆପଣ ଭାବୁଛନ୍ତି ଏଇ ଆମେ କେବଳ କମେଣ୍ଟ ଦେଇ ଜାଣିଛେ, ଏଇ ଏଇ କେସ୍ ଖାଲି ଗୋଟେ ପୁଅଟି ଆତ୍ମହତ୍ୟା କରିଛି, ତାର ପୂର୍ବରୁ ଆମର ସାନ ଭାଇଟା କହିବ କାହିଁକି ସେ ଏତେ ଦୂର ଚିଲଉଛି ଇଏ କରୁଛି, ବହୁତ ପୁଅ ମାନେ ଏମିତି ଆତ୍ମହତ୍ୟା କରିଛନ୍ତି, ନିରବ ହେଇକି ଆତ୍ମହତ୍ୟା କରିଛନ୍ତି। ଏଇ କେସ୍ ରିଆକ୍ସନ ଶୁଣିବା, ଭୁବନେଶ୍ୱରରେ ଆମ ପ୍ରତିନିଧି ଭେଟିଥିଲେ ସୁମନ ସୁନ୍ଦର ରାୟ, କିଛି ପ୍ରତିକ୍ରିୟା ନେଇଥିଲେ, ସେମାନେ କଣ କହୁଛନ୍ତି ଏଇ ଘଟଣା ଉପରେ, ଆସନ୍ତୁ ଶୁଣିବା। ପୁରୁଣା ପ୍ରେମିକ ସହ ସମ୍ପର୍କ ରଖିବା ମହଙ୍ଗା ପଡ଼ିଲାନି ପ୍ରେମିକାକୁ, ବରଂ ମହଙ୍ଗା ପଡ଼ିଲା ତାର ସ୍ୱାମୀକୁ, ଯାହାଫଳରେ ଶାନ୍ତନୁ ପାତ୍ର ଆତ୍ମହତ୍ୟା କଲେ। ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଆସିଲା, ତେଣୁ ସେ ମିରମାଣ ହେଲେ। ଏ ସଂକ୍ରାନ୍ତରେ ଆମେ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ମତ, କ'ଣ ରହିଛି ଯୁବପିଢ଼ିର, ସିଧାସଳଖ ପ୍ରତିକ୍ରିୟା ନେବା।
କ'ଣ ରହେ ପ୍ରଥମ ପ୍ରତିକ୍ରିୟା? କାରଣ ପ୍ରକୃତରେ ଆତ୍ମହତ୍ୟା କଲେ ଯେଉଁ ଶାନ୍ତନୁ ପାତ୍ର, ଯେହେତୁ ତାଙ୍କ ସ୍ତ୍ରୀ ଅନ୍ୟ ଜଣଙ୍କ ସମ୍ପର୍କରେ ଥିଲେ ବୋଲି ସେ ଅଭିଯୋଗ କରିକିରି ସୋସିଆଲ ମିଡ଼ିଆରେ ମଧ୍ୟ ଫଟୋ ଛଡ଼ାଗଲା, ତେଣୁ ଭାବୁଛନ୍ତି କି ଆତ୍ମହତ୍ୟା କ'ଣ ଶେଷ ବାଟ ଏଥିପାଇଁ? ନାଇଁ, ଆତ୍ମହତ୍ୟା ତ ଆକ୍ଚୁଆଲି ଶେଷ ବାଟ ନୁହଁ, କାହିଁକି ନା ଏ ଜୀବନ ଆମେ ଯେଉଁଟା କହୁଛେ ଯେ ଭଗବାନଙ୍କ ଦାନ, ଭଗବାନ ଯଦି ଏଇଟା ଦେଇଛନ୍ତି, ଆଉ ଆମେ ଯଦି ଚାହିଁଥାନ୍ତୁ, ଯଦି ସେ ପିଲାଟା ଚାହିଁଥାନ୍ତା, ତାହେଲେ ସେ ମାନେ ଆତ୍ମହତ୍ୟାଟା ବଡ଼ ବାଟ ନଥିଲା, କାହିଁକି ନା ଏ ଜୀବନ ତାକୁ ଭଗବାନଙ୍କ ସହିତ ଗୋଟେ ମା ଯାହା ଯିଏକି ତାକୁ 10 ମାସ 10 ଦିନ ତାକୁ ଗର୍ଭରେ ଧରି ତାକୁ ଜନ୍ମ କରିଥିଲେ, ଯେଉଁ ଜୀବନଟା ତା ପାଇଁ ଥିଲା, ସିଏ ସେଇଟା ତ ଦେଲା ନାହିଁ। ବରଂ ଯଦି ଭଲ ପାଇବାଟା ତ ଆମେ ଭୁଲ ବୋଲି ନୁହଁ ବୋଲି ଆମେ କହିବା, ଯଦି ସେ ଭଲ ପାଇଥିଲା ତ ସେଇ ଭଲ ପାଇବା ପୁଣି ସେ ମା ସହିତ ବି କରିଥିଲା। ଭଲ ପାଇବା କେବଳ ସେ ପ୍ରେମିକାକୁ ନୁହଁ କି ପ୍ରେମିକକୁ ନୁହଁ, ସେ ଭଲ ପାଇବା ତାର ମାଙ୍କୁ ବି ଥିଲା। ଆଉ କିଛି ବିକଳ୍ପ ରାସ୍ତା ଥିଲା ଆତ୍ମହତ୍ୟା ବ୍ୟତୀତ ଆଉ କିଛି ବିକଳ୍ପ ରାସ୍ତା ଥିଲା ଆପଣ ଭାବୁଛନ୍ତି? ଓବିୟସଲି ଯେହେତୁ ସେ ଝିଅଟା ବାହା ହେଇଛି ତ ତା ପାଇଁ ତା ସ୍ୱାମୀ ହିଁ ବଡ଼, ତ ସିଏ ତା ପ୍ରେମିକ ସହିତ ଯେତେବେଳେ ରିଲେସନରେ ଆସିଲା ସେତେବେଳେ ସିଏ ବି ଭାବିବା ଦରକାର ଥିଲା, ତା ଫ୍ୟାମିଲି କଥା, ତା ଶାଶୁ ଶ୍ୱଶୁରଙ୍କ କଥା, ଫ୍ୟାମିଲି କଥା, ଏସବୁ ଭାବିକି ବି କିଛି କରିବା ଥିଲା। ମୋ ମତରେ ଓବିୟସଲି ଝିଅଟା ଭୁଲ କରିଛି, କିନ୍ତୁ ପୁଅଟା ଏଇଭଳି ନିଜକୁ ଦୁର୍ବଳ ମନେ କରିବା କଥା ନୁହେଁ, ଏଇଭଳି ନିଜେ ନିଜକୁ ସୁଇସାଇଡ୍ କରିବା କଥା ନୁହେଁ। ଯେହେତୁ ଜୀବନଟା ହେଉଛି ଭଗବାନଙ୍କ ଦାନ, ସେ ଆକ୍ଚୁଆଲିରେ ମାନେ ପୋଲିସ କେସ୍ କରିପାରିଥାନ୍ତା, ହାଇକୋର୍ଟ ଲେବୁଲକୁ ମଧ୍ୟ ଯାଇପାରିଥାନ୍ତା, ବଟ୍ କିନ୍ତୁ ଏଇଭଳିଆ ସୁଇସାଇଡ୍ ଆଟେମ୍ପ୍ଟ କରିବାର ନଥିଲା ମୋ ମତରେ। ତ ପ୍ରେମିକର ଭୁଲ ଏଇଟା, କାହିଁକିନା ସିଏ ଫଟୋ ଏଇଟା ଏମିତି ବି ଯଦି ସତରେ ସିଏ ହାର୍ଟଲି ଲଭ୍ କରିଥାନ୍ତା, ସେ କେବେ ବି ଏମିତି ଫଟୋ ଛାଡ଼ିନଥାନ୍ତା। ଆଉ ଗୋଟେ କଥା, ତା ସ୍ୱାମୀ ଯେତେବେଳେ ସୁଇସାଇଡ୍ କଲା, କାହିଁକିନା ତାକୁ ସେତିକି ବାଧିଥିବ ବୋଲି, ତା ସ୍ତ୍ରୀ ତାକୁ ଏମିତି ମାନେ ଏତେ କୁବ୍ୟବହାର ଯେଉଁଟା ତାକୁ ମାନେ ତାକୁ ହାର୍ଟକୁ ବାଧିଥିବ, ସେଥିପାଇଁ ସେ ସୁଇସାଇଡ୍ କରିପାରିଲା। ଆଉ ସେ ଏତିକି କହୁଛି କି ଝିଅର ତ ଭୁଲ, ଝିଅ ତୁ ଯଦି ବାହା ହେଇଛୁ, ଗୋଟେ ପୁଅ ସହିତ ତୁ ହାତ ଗଣ୍ଠି ପକେଇ ତୁ ବେଦିରେ ବାହା ହେଇଛୁ, ଆଉ ଏମିତି ଯାଇକି ତୁ ଅଲଗା ପୁଅଙ୍କ ସହିତ ତୁ ସମ୍ପର୍କ ରଖିକି, ତାହେଲେ କେଉଁ ସ୍ୱାମୀ ଏମିତି ସହିବ? ହାର୍ଟକୁ ବାଧିଲା ବୋଲି ଏମାନେ କ'ଣ ସୁଇସାଇଡ୍ କରିବ? ଯେହେତୁ ତାକୁ ଆତ୍ମାକୁ ବାଧିଛି, ଏମାନଙ୍କୁ ସୁଇସାଇଡ୍ ତାର ବାଟ? ଆତ୍ମହତ୍ୟା କରିବା କିଛି ବଡ଼ ବାଟ ନୁହଁ, କିନ୍ତୁ ତା ଆଗରୁ ସେ ଅଲରେଡି ପୋଲିସ ପ୍ରଶାସନ ସମସ୍ତଙ୍କ ପାଖକୁ ସେ ଯାଇଥିଲା। ଆମେ ଯେତିକି ପାଖେ ଆମ ପାଖରେ ଯେତିକି ଖବର ପହଞ୍ଚେ, ସେ ପୋଲିସ ପ୍ରଶାସନ ଅଲରେଡି ପାଖକୁ ଯାଇକି ସେ ଖବର ଦେଇଥିଲା। ଯେହେତୁ ତା ପାଖରେ କୌଣସି ପ୍ରକାର ବାଟ ନ ମିଳିଲା, ଆଉ ମୁଁ ଏଇଟା ଆକ୍ଚୁଆଲି ଆଜି ଝିଅ ହିସାବରେ ମୁଁ ଏତିକି କହିବି ଯେ ଆକ୍ଚୁଆଲି ଝିଅର ବି ଗୋଟେ ଭୁଲ ଥିଲା, କାହିଁକି ନା ସିଏ ଏଭଳି ଭାବରେ କରିବା ସମାଜ ପ୍ରତି ନିନ୍ଦନୀୟ ଅଟେ। ନିଶ୍ଚିତ ଭାବରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭୁଲ ନିଷ୍ପତ୍ତି ନେଇଛନ୍ତି, ଆମର ପୁରୁଷ କମିଶନର ହେବା ଦରକାର। ସେଇଥିରେ ସେ କହିଥିଲେ ନିଶ୍ଚୟ ଭାବରେ ତାଙ୍କ ସମାଧାନ ହେଇଥାନ୍ତା, ଏହା ବିକଳ୍ପ ନୁହେଁ ଗୋଟେ ପୁରୁଷ ପକ୍ଷରେ, ଏହା ଗୋଟେ ବିକଳ୍ପ ନୁହେଁ ଗୋଟେ ଯାଇକି ସୁଇସାଇଡ୍ କରିବା। ସୁଇସାଇଡ୍ କ'ଣ ପ୍ରକୃତ ଶେଷ ରାସ୍ତା, ଆଉ କ'ଣ ରାସ୍ତା ଥିଲା ତାଙ୍କ ପାଖରେ ଆପଣ ଭାବୁଛନ୍ତି? କାରଣ ସୋସିଆଲ ମିଡ଼ିଆରେ ସେମାନେ ଫଟୋ ଛାଡ଼ିବା, ତାଙ୍କ ପ୍ରେମିକ ଛାଡ଼ିବା, ତେଣୁ ବାଧ୍ୟ ହେଲେ ଆତ୍ମହତ୍ୟା କରିବା ପାଇଁ, ଆଉ କ'ଣ ବାଟ ଥିଲା ଆପଣ ଭାବୁଛନ୍ତି? ଆତ୍ମହତ୍ୟା କରିବାଟା ଶେଷ ରାସ୍ତା ନୁହଁ, ସେ ବି ଭାବିବାର ଥିଲା ତାଙ୍କ ଘର ଲୋକଙ୍କ ବିଷୟରେ, ଘର କଥା ବି ଚିନ୍ତା କରିବାର ଥିଲା, ସେ ପ୍ରେମିକ ପାଇଁ କ'ଣ ପାଇଁ ସୁଇସାଇଡ୍ କରିବାକୁ ଯିବ, ତ ତାର ବି କିଛି ଅଲଗା ବି କିଛି ଅଛି ନା, ତ ତା ଜୀବନଟା ସେଇଠି ମାନେ ଶେଷ ହୋଇଯାଉନି, ଅଲଗା କିଛି ବି ତାର ଅଛି, ଆଗକୁ ବି କିଛି ଯିବାର ଅଛି। ମୋଟାମୋଟି ଘଟଣା ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି, ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଛଡ଼ା ହେଉଛି ସେ ଫଟୋକୁ ମଧ୍ୟ ଏକ ପକ୍ଷରେ ଯେଉଁମାନେ ଯୁବପିଢ଼ି ଅଛନ୍ତି ବା ଯୁବତୀମାନେ ଅଛନ୍ତି ସେମାନେ ନିନ୍ଦା କରିଛନ୍ତି ଯେଭଳି ଭାବରେ ଘଟଣା ଘଟିଛି, କିନ୍ତୁ ଆତ୍ମହତ୍ୟା ଶେଷ ରାସ୍ତା ନୁହେଁ, ସେମାନେ ଏହି ମେସେଜ୍ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ଏଟିଭି ନ୍ୟୁଜ୍। ବ୍ୟୋମକେଶ, କିଏ ଦାୟୀ କାହାର ଭୁଲ ସେଇଟା ଯେତିକି ବଡ଼ କଥା ନୁହେଁ, ଏ ଯେଉଁ ସମସ୍ୟା ଆସୁଛି ତାକୁ ରୋକିବା ହେଉଛି ବଡ଼ ଚ୍ୟାଲେଞ୍ଜ, ବଡ଼ ସମସ୍ୟା, ଏଇଟା କେମିତି ରୋକାଯାଇପାରିବ? ଦେଖନ୍ତୁ, ଏଠି ମୁଁ ପ୍ରଥମେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲର ବ୍ୟବସ୍ଥା, ଯେଉଁ ଜେଣ୍ଡର ଡିସ୍କ୍ରିମିନେସନଟା ହେଉଛି, ମୁଁ ତାକୁ ଦୋଷ ଦେଇ ପ୍ରଥମେ, ଯଦି ସେ ପୁଅ ପାଇଁ ଲର ବ୍ୟବସ୍ଥା ଥାଆନ୍ତା, ତାକୁ ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଗୋଟେ ଡାକିଥାନ୍ତା କି ଗୋଟେ ଏଫ୍ଆଇଆର୍ ରେଜିଷ୍ଟ୍ରି କରିଥାନ୍ତା କିଛି, ତାକୁ ଗୋଟେ ଯେହେତୁ ଲର ବ୍ୟବସ୍ଥା ଠିକ୍ ସେ ନାହିଁ, ପ୍ରତି ଆମର ସମସ୍ତେ ଆମେ ଯେହେତୁ ଆମେ ଗୋଟେ ଇଣ୍ଡିଆନ ଲରେ ସବୁବେଳେ ମହିଳାମାନଙ୍କୁ ସପୋର୍ଟ କରିକି ଲଟା ଚାଲୁଛି, ସେଥିପାଇଁ ପୋଲିସ ସହ ଲାଇଟଲି କଥାଟା ନେଲା, ତାକୁ ବତେଇଦେଲା ପୁଣି ତାକୁ ଗୋଟେ ବାହା ହେଇ ପଡ଼, ତେଣୁ ସେ ବି ତା ନିଜ ସେ ବି ରିସ୍କ ନେବାକୁ ଚାହୁଁନଥିଲା ପୋଲିସଟି, ତେଣୁ ଏସବୁ ଜିନିଷ ପାଇଁ ମୁଁ ଗୋଟିଏ ଜିନିଷ କହିବି, ସେପାରେସନ୍ କେମିତି ହବ ମତେ ଗୋଟେ ଜିନିଷ କୁହନ୍ତୁ, ତାର ମ୍ୟାରେଜ ଗୋଟେ ବର୍ଷ ଏକରେ ପ୍ରଥମରେ ହେଇନାହିଁ, ଦୁଇରେ ସେ ଝିଅ ତାକୁ ଡାଇଭର୍ସ କରିବାକୁ ରାଜି ହେଉନାହିଁ, ଏଇଟା ଆପଣ ଜାଣିଲେ ସେ ଡାଇଭର୍ସ କରିବା ପାଇଁ ରାଜି ହେଉ, ସେ ଭିଡିଓରେ ସେ କହୁଛି, ତା ପରିବାରକୁ ମୁଁ ଯାଇଛି କାଲି, ତା ମା ବି ମତେ କହିଛନ୍ତି ସିଏ ରାଜି ନୁହେଁ, ମୁଁ ଡାଇଭର୍ସ କରିବିନି ତତେ, ତୁ ମୋର ସ୍ୱାମୀ ହେଇକି ରହିଥିବୁ ରହିଥା, ମୋର ମୁଁ ଯୁଆଡେ କଟକରେ ଯାଇକି ସେ ଯୋଉ ମେଡିକାଲରେ ନର୍ସ ହେଇ ଚାକିରି କରିବି ଏବଂ ସେଇଠି ରହିବି, ମୁଁ ତ ଗାଁକୁ ଆସିବିନି, ତା ଗାଁଟି ହଉଛି ଗୋପର ଗୋପ ଟାଉନ ଠୁ ଆହୁରି 25 କିଲୋମିଟର। ସେଟା ତ ଗୋଟେ ପକ୍ଷ ଆପଣ କହୁଛନ୍ତି, ସେ ପୁରା ପକ୍ଷଟା କଣ, ଉଭୟ ପକ୍ଷଙ୍କୁ ଶୁଣିବାକୁ ପଡିବ, ଉଭୟ ପକ୍ଷ ୟାଙ୍କର ବି ଗୋଟେ ପକ୍ଷ ଅଛି ଯେ ସେ ବି ଯାଇଥିଲେ ଥାନାକୁ ଯାଇଥିଲେ ସଲ୍ଭ କରିବା ପାଇଁ ଚେଷ୍ଟା କରିଥିଲେ, ନାଇଁ ମୁଁ ଆପଣଙ୍କ କଥାରେ ବି ଏକମତ ଅଛି, ସେ ବି ସେ ନିଜେ ଆଡମିଟ୍ କରୁଛନ୍ତି ଯେ ହଁ ମୁଁ ଥାନାକୁ ଯାଇଥିଲି ବୋଲି, ଏଠି କେବଳ ଗୋଟିଏ ଜିନିଷ ହଉଛି, ଯଦି ପୋଲିସ ଚାହିଁଥାନ୍ତା ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ଆଟଲିଷ୍ଟ ମୃତ୍ୟୁମୁଖରୁ ବଞ୍ଚି ଯାଇପାରିଥାନ୍ତା। ନମ୍ରତା ମ୍ୟାଡମ, କ'ଣ ସଲ୍ୟୁସନ କ'ଣ, କାରଣ ଏମିତି ବାରମ୍ବାର ଆସୁଥିବ, ଆମେ ବାରମ୍ବାର ଆଗରୁ ବି ଡିସ୍କସନ କରିଛେ, ବାରମ୍ବାର ଡିସ୍କସନ ହେଉଛି, କିନ୍ତୁ ଯେଉଁ ଆୱାରନେସ୍ କଥା କୁହନ୍ତୁ କିମ୍ବା ଲ କଥା ଯେଉଁ ଆସୁଛି ସେଇଟା କେତେ ଗୁରୁତ୍ୱ ରଖୁଛି?
ପ୍ରଥମ କଥା ବାପା ମାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଝିଅ ଆଉ ପୁଅକୁ ତାଙ୍କର ଇଚ୍ଛା ବିରୋଧରେ ବିବାହ ଦିଅନ୍ତୁ ନାହିଁ। ଯଦି ପୁଅ ଝିଅ କାହାକୁ ପରସ୍ପର ଭଲ ପାଉଛନ୍ତି, ଭାବନ୍ତୁ କଟକରେ ଗୋଟେ ଝିଅ ଏଇ କେସ୍ରେ ନିଅନ୍ତୁ, ନର୍ସିଂ କାମ କରୁଛି, ସେ ଗୋଟେ ଇଣ୍ଟିରିୟର ବୋଧେ ଗାଁରେ ଯାଇକି ଆଡଜଷ୍ଟ କରିପାରୁନି, ଏଇଟା ବି ଗୋଟେ ମେନ୍ ରିଜନ୍ ଥାଏ। ତ ଆପଣମାନେ ପୁଅ ଝିଅକୁ ଯେତେବେଳେ ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କର ମାନେ ନା ମାନେ ଯୋଉଟା ଇଚ୍ଛା ବିରୁଦ୍ଧରେ କହିଲେ ତାପରେ ସେ ଆସିଲା କଟକ। ଏଇ କେସ୍ ବିଷୟରେ କହୁନି, ଇନ୍ ଜେନେରାଲ ପୁଅ ଝିଅର ମାନେ ଯୋଉଠି ସେ ଚାହୁଁଛନ୍ତି, ଆର୍ ଯଦି ଆରେଞ୍ଜ ମ୍ୟାରେଜ ବି କରାହଉଛି ସେଇଠି ଦେଖନ୍ତୁ ପୁଅ ଝିଅ କେମିତି ଚଳିପାରିବେ, ମାନେ ଚେଷ୍ଟା କରନ୍ତୁ। ସମାଜ କଣ କହିବ, ଦ୍ୱିତୀୟ କଥା ସମାଜ ସବୁ ଜାଗାରେ ସବୁ ସମୟ କିଛି ନା କିଛି କହିବ। ସେ ଗୋଟେ ଗୀତ ଥିଲା, କୁଛ ତ ଲୋକ କହେଙ୍ଗେ ଲୋକଙ୍କ କା କାମ ହେ କାହିଁ ନା, କିନ୍ତୁ ଏଇ ପ୍ରକାରର ପରିବାରରେ ବହୁତ ସମସ୍ୟା ଆସିବ। ଏଇଟା ଗୋଟେ ସମସ୍ୟା ନୁହେଁ ଯେ ଆଡଲ୍ଟ୍ରି ହଉଛି ଯଦି ସ୍ତ୍ରୀ ଗୋଟେ ପୁଅ ସତ୍ର ସମ୍ପର୍କ ରଖିଛି ନା ପୁଅ ଗୋଟେ ଝିଅ ସତ୍ରେ, ଏମିତି ବିବାହ ଆଇନରେ କୌଣସି ସମସ୍ୟାର ସମାଧାନ ହୁଏନି। ଶୀଘ୍ର ସେ ପୁରୁଷ କମିଶନ କରନ୍ତୁ, ମହିଲା କମିଶନ ହେଲା ପରେ କେତେ ମହିଲା ମାନେ ନ୍ୟାୟ ପାଇଛନ୍ତି କି ପାଉନାହାନ୍ତି, ଯେତେବେଳେ ଦେଖୁଛନ୍ତି ଏମିତି ଏତେ ବଡ ଷ୍ଟ୍ରେସ୍ ଆସୁଛି କିମ୍ବା ଭିତରେ ଡିପ୍ରେସନ, ଆପଣଙ୍କୁ ଡିପ୍ରେସନକୁ ଧୀରେ ଧୀରେ ପଳେଇଲାଣି, ତ ମତେ ଲାଗୁଛି ଫାର୍ଷ୍ଟ ତ ଆପଣ ଜାଣିବା କଥା ଯେ ଡିପ୍ରେସନର ସବୁ ଲକ୍ଷଣ କଣ, ଆକ୍ଚୁଆଲି ଆପଣ ଡିପ୍ରେସନର ଶିକାର ହେଇଛନ୍ତି କି ନାହିଁ, ଠିକ ଅଛି। ଆଉ ଯେତେ ସୁଇସାଇଡ୍ ଦେଖା ହଉଛି ସବୁଥିରେ ଅଣ୍ଡରଲାଇନ୍ କରାଯାଉଛି ଡିପ୍ରେସନ କିମ୍ବା ଅଲଗା କିଛି ସାଇକିଆଟ୍ରିକ କାଉନ୍ସେଲିଂର ଆବଶ୍ୟକତା ରହିଛି, ଆପଣ ନିଶ୍ଚୟ ଯାଇକି ଆମେ ଯାହା ସୋସିଆଲ ମିଡିଆରେ ପ୍ରଶ୍ନ କରିଥିଲୁ ବିଶ୍ୱାସଘାତକତାର ଶେଷ ରାସ୍ତା ଆତ୍ମହତ୍ୟା କି, ବହୁତ ସଂଖ୍ୟାରେ ଦର୍ଶକ ଏଥିରେ ସାମିଲ ହେଇଥିଲେ, ତାଙ୍କ ମତାମତ ଦେଇଥିଲେ। 95% କହୁଛନ୍ତି ବିଶ୍ୱାସଘାତକତାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ, 5% କହୁଛନ୍ତି ଯେ କୌଣସି କୋଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କରିଥିଲେ ତା ଉପରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜିର ସଣ୍ଡେ ଡିବେଟ୍ କୁ ଏଇଠି ରଖିବା, ନମସ୍କାର।